जय जगन्नाथ। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथ आय ते नमः। प्रातः समय भक्त अनुभूति कार्यक्रम को आपण माने अपेक्षा करिसेंति। भक्त माने मध्य सिंहद्वार मुहरे वर्तमान भक्त मानको अनुमति आसिला। प्रभुंकर गोपाल बल्लभ नीति शेष होगा पर भक्त मानको अनुमति आसे प्रभु दर्शन करने को भक्त माने जानती। से समय आम आरंभ करूँ भक्त मानको नहीं भावर कार्यक्रम विश्वासर कार्यक्रम भक्तिर कार्यक्रम जय जगन्नाथ टीवी सीधा प्रसारण कार्यक्रम आपण मानकर कार्यक्रम भक्त अनुभूति आरंभ करवा। प्रथम भक्त को स्वागत करी विश्वास कथा को व्यक्त करी आपखे आपणी जय जगन्नाथ। आपण का ना टे मुकुंद मुरारी साहू कौट आंद्रापड़ कौन कह जगन्नाथ अनुभूति कहवापी कार्यक्रम देखती तेणु आज आसी अनुभूति टी कह कौन अनुभूति अनुभव कले आज्ञा सर्वप्रथम समस्त मुझे जय जगन्नाथ कह सी तो अंतर्जामी अंतर मित्र ठाकुर समस्त अंतर जानते मुझे सुदूर विदेश दिल्ली रोज दिल्ली एनसीआर हो ग्रेटर नोएडा से किदिन हिसाब से 200 ओडिया परिवार अच्छा से हमारे प्रवासी ओडिया परिवार अच्छा बस लु कथ गोटे मंदिर करवा जगन्नाथ मंदिर जगन्नाथ मंदिर यालु आम तो कहले भूल हम से ठाकुर सब सिद्धान जहाँ भी सी तार इच्छा जहाँ मंदिर टे बहुत कष्ट कर बसइलु बसला आम रथयात्रा जो जमी नीति निम हो सब नीति निम हिसाब से जितने आम पार चलुचे दिन में हटात इमें कौन है गोटे आम जो गोटे फाइव स्टार होटेल चाकरी कर जगह आमर कुएत राजा से आसते आम से 12 घंटा ड्यूटी लगता एणु शिगुणीचा हम काली आज मत आम चीफ इंजीनियर मतलब कहले कह साहू तू गोटे काम करू आ काली तू ड्यूटी आसबू कल छुट्टी करूनी कल तू ड्यूटी आसबू तेणु मो मन दुख है मुझे कौन कल प्रभु कि तोर कि सेवार मुझे अवहेला करी कल रथयात्रा आम पहुँची करें जाते दर्शन करते आई हलानी कौन हो तो इच्छा तपुर मुझे 4 बेले कैंटीन खोल चाह पीवाई बसला जगन्नाथ प्रसन्न टी देखा काली शिगुणीचा आसला पर मतलब ये मैंने खराब लगेगा मुझे मैं स्टोर गोटे अच्छी जोता वाले नौ मई शोली प्रभु तु टे दया कर कि कल दर्शन दल करी सन्ध्या चीफ जन कहले मत साहु तू कल नाइट रे आसबू मुझे सब भगवान प्रभु जगन्नाथ जो तो दया तापन गली मत खुशी से जाए मैं ठाकुर मारे पहुँची ठाकुर निजे कुंडे मैंने पहुँची निजे करें ये हूँ मोर मैंने जीवन आते जो दुख पड़ी से प्रभु डाक प्रभु मत रक्षा कर सी रक्षा कर साक्षात ठाकुर आज्ञा सुंदर अनुभूति टीए कह प्रथम आसी परेश विश्वास थी प्रभु प्रति कह अंतर कह प्रभु निश्चित शुणे आप कथाटी कहले स्टोर घरे पशिले न बह पड़गले जगन्नाथ मानने ये हूँ जगन्नाथ प्रति भल पाइबा काले किए देखु न देखु मु गोटे घरे अंधार घरे कांदी प्रभु कांदी आ प्रभु से कांद शुणिले आज्ञा बिलकुल शुणी सर बिलकुल शुणी आ मत भी एतिक दया कर पादर मुझे निजे कुंडे ठाकुर को पहंडी कर सेवा भी कर सत दिन तक नौ दिन ठाकुर रहा प्रति सेवा करमी अच्छे ठाकुर दया मैं 2,000-3,000 लोक रोसे करी मैं फ्री सेवे भी देखिए खाया सेवार मनोवृत्ति रही बाहर रही ओडिशा बाहर पुणी मंदिर टीए कर प्रथम कहले मंदिर तो आम करूँ सी कर भगवान मंदिर कर मंदिर में जिते एकाठी बसती प्रति ओडिया से जगन्नाथ कथ मन को आसे पूरी जगन्नाथ बिल्कुल सर जमी जगन्नाथ कथ मन पड़े आम से लीन हो जाऊ आम मंदिर आम ग्रेटा मंदिर बस जगन्नाथ पूरी बस छूँ आम ठाकुर आगे देखा बेले तो एमती अच्छी तो आखिरे आखि मिसाला लुह तो संभा पार्वानी से अंतर्जमी अंतर सब जानते प्रभु डाक जी प्रभु यही दया टी थाऊ आम उपर सब समस्ते खुशी रुंतु बस प्रकृति में दया निश्चित रे समस्त खुशी चाहे प्रभु तार खुशी दायित्व नियंती धन्यवाद देवी जय जगन्नाथ। अनेक भक्त तांकर भक्तिभरा हृदय नहीं कि से कथा को प्रकाश करती आज जड़े भक्त अच्छा घटी जाइथिबा अनुभव कथा सी भी मन रखिंट जय जगन्नाथ। भाई आपण का ना टे कहते मो ना रंजन कुमार साहू मो घर भद्रक लुणिया कड़सई भद्रक रु आप आसी पहुँची प्रभु को दर्शन आज करेंगे मन भितर अनेक सुख था दुख था प्रश्न था उत्तर था सब नहीं कि आमर ये अनुभूति कार्यक्रम अनुभूति कहीदेला प्रभु को दर्शन करने को जी कौन कह अनुभूति चिंता कर प्रतिवर्ष रथ बावड़ा वर्ष दुईबार तीन बार आसे प्रभु दर्शन निम्द गोटे वर्ष ते मो गोड़ तेल भड़ी जाता
ମୁଁ ପ୍ରଭୁ କହିଲି ପ୍ରଭୁ କେମିତି ଏ ଗୋଡ଼ରେ ତୁମ ପାଖକୁ ଯିବି, ଗୋଡ଼ର ଗରମ ତେଲ ପଡ଼ି ଯାଇଥିଲା, ଯାଉ ସେ ପ୍ରଭୁଙ୍କ ଥରେ ମୁଁ ଆଜି ଆରୋଗ୍ୟ ହେଇଛି। ଆଉ ମୁଁ ଆସିଲାଣି 3 ଦିନ ହେଲା, କାଲି ପୁଅର ପେଟ ବହୁତ ଖରାପ ଥିଲା, ଆଉ ପ୍ରଭୁଙ୍କ ନିମନ୍ତେ ଦର୍ଶନ ନିମନ୍ତେ ବାହାରିଥିଲି, ଆଉ ଆସି ହସ୍ପିଟାଲରେ ପୁଅକୁ ଦେଖେଇଲି, ପ୍ରଭୁଙ୍କୁ ମୁଁ ସ୍ମରଣ କଲି, ମୁଁ ଆପଣଙ୍କର ମୋ ପୁଅର ଦେହ ଭଲ ହେଲେ ମୁଁ ତାଙ୍କୁ ଦର୍ଶନ କରିବା ପାଇଁ କାଲି ସକାଳେ ବାହାରିବି। ପୁଅ କ'ଣ ହେଇଥିଲା? ପୁଅର ଡାକ୍ତରଖାନା ଆଣିଥିଲେ, ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖେଇବେ, ତାପରେ ପ୍ରଭୁଙ୍କୁ। ପେଟଟା ଗ୍ୟାଷ୍ଟ୍ରିକ୍ ହେଇଗଲା, ବହୁତ ସେ କଷ୍ଟ ପାଉଥିଲା, ଯାହା ହଉ ସେ ପ୍ରଭୁଙ୍କ ଦୟାରୁ ଆରୋଗ୍ୟ ହେଇଗଲା ରାତିରେ, ଆଉ ରାତିରେ ଆସିପାରିଲୁନି ପ୍ରଭୁଙ୍କ ଦର୍ଶନ ପାଇଁ ମୋତେ, ଆଉ ସକାଳୁ ଆମେ ଗାଧେଇ ପାଧେଇ ନିତ୍ୟକ୍ରମ ସାରି ପ୍ରଭୁଙ୍କୁ ଦର୍ଶନ କରିବେ। ଯେଉଁ ଆପଣ କାର୍ଯ୍ୟରେ ରତ ଥିଲେ, କର୍ମ କରୁଥିଲେ, ତେଲ ପଡ଼ିଗଲା ଗୋଡ଼ରେ, କ'ଣ ଏମିତି କାର୍ଯ୍ୟ କରୁଥିଲେ? ସେ କେତେ ଦିନ ତଳର ଘଟଣା, ଗୋଡ଼ ଉପରକୁ ତେଲ କେମିତି ଗରମ ତେଲ ଢାଳୁ ଢାଳୁ ପଡ଼ିଗଲା ତେଲ, ମୁଁ କାଉଁ ଗୋଡ଼ରେ ପଡ଼ିଗଲା ଢାଳୁ ଢାଳୁ ତେଲ ପଡ଼ିଗଲା, ଆଉ ମୁଁ ସେ କଥା ଭାବି ଭାବି ଆସିଲି ପ୍ରଭୁଙ୍କୁ ଯେ ଗୋଡ଼ ଭଲ ହେଇଗଲେ ମୁଁ ଯିବି, ତୁମ ଦର୍ଶନ କରିବି, ଯାହା ହଉ ତାଙ୍କ ଆଶୀର୍ବାଦରୁ ମୁଁ ଗୋଟେ ବର୍ଷ ତଳେ ବହୁତ ଗୋଡ଼ଟା ମୋର ଖରାପରୁ ଭଲ ହେଇଛି। ଗୋଡ଼ ଅବସ୍ଥା କ'ଣ ଏମିତି ହେଇଯାଇଥିଲା? ଗରମ ତେଲ ପଡ଼ି ପୁରା ସିରିୟସ୍ ଥିଲା। ହଁ, ଗୋଡ଼ ଏତେ ଅବସ୍ଥା ହେଇଥିଲା ଯେ ସେ ମାନେ ଚାଲିପାରୁନଥିଲେ, ଯାହା ହଉ ପ୍ରଭୁଙ୍କ ଦୟାରୁ ଆଜି ମୁଁ ଆଜି ଚାଲିକି ତୁମ ଦର୍ଶନ ନିମନ୍ତେ ଆସିପାରିଛି, ଏବଂ ଓଲ୍ଡର ବାହୁଡ଼ାରେ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲି। ପ୍ରାୟ ଗୋଟେ ବର୍ଷ କ'ଣ ସେ ଗୋଡ଼ର ଯନ୍ତ୍ରଣା ଆପଣ କଷ୍ଟ ପାଇଲେ? ନା, 2 ମାସ। 2 ମାସ ପରେ ମୋ ଗୋଡ଼ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି ପ୍ରଭୁଙ୍କ ଦେହରୁ। ଆଜି ସେଇ ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ସେଇ ପ୍ରଭୁଙ୍କ ପାଇଁ ଯେତେବେଳେ ସୁସ୍ଥ ହୋଇଛନ୍ତି, ପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ସେଇ ଭକ୍ତିର ବିଶ୍ୱାସର କଥାକୁ ବ୍ୟକ୍ତ କରିବେ। ମନ ଭିତରର କଥା, ଘଟିଯାଇଥିବା ଅତୀତ ହଉ ବର୍ତ୍ତମାନ ହଉ, ଯାହା କିଛି ନା କିଛି ଘଟିଯାଏ ତାଙ୍କ ପକ୍ଷରେ ସିଏ ପ୍ରଭୁଙ୍କ ଠାରୁ ରକ୍ଷା ପାଆନ୍ତି, କରୁଣା ପାଆନ୍ତି, ସେଇ କଥାକୁ ବ୍ୟକ୍ତ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ନାୟକ, ମୁଁ ବାଲେଶ୍ୱର ଜିଲ୍ଲା ନୀଳଗିରି ଆସିଛି। ମୃତ୍ୟୁଞ୍ଜୟ ମାନେ ସବୁଠୁ ଭଲ ନାଁଟି, ଯିଏ ପାଆନ୍ତି ମୃତ୍ୟୁକୁ ଯିଏ ଜୟ କରନ୍ତି। ଆମର କିଏ ଦେବତାଙ୍କ ଭିତରେ ମୃତ୍ୟୁଞ୍ଜୟ କିଏ? ଶିବ। ଶିବଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ, ତାଙ୍କର ନାଁ ଅନୁଯାୟୀ ମୋ ନାଁ ଦିଆ ହେଇଥିଲା ମୃତ୍ୟୁଞ୍ଜୟ ନାୟକ। ଆଉ ହଁ, ଦେବାଦେବୀଙ୍କର ନାଁ ଦିଆଯାଏ ସାଧାରଣତଃ। ଆପଣ ପୁରୀକି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁରୀକି ଜଗନ୍ନାଥଙ୍କୁ ସମସ୍ତେ ଅନ୍ତର ଭିତରେ ଭଲ ପାଆନ୍ତି, ମନେ ରଖିଥାନ୍ତି, ତେଣୁ ଆପଣ ବି ଜଗନ୍ନାଥଙ୍କ ସହିତ ଭକ୍ତିର ଭାବ ରଖିଛନ୍ତି, ନହେଲେ ଆସିନଥାନ୍ତେ ପୁରୀ ନା ନାହିଁ? କ'ଣ କହିବେ, ଯେତେ ବର୍ଷ ହେଲା ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେ ବର୍ଷ ଭିତରେ ଅନୁଭୂତି ଅଛି ନା କିଛି? ବହୁତ ଅନୁଭୂତି ଅଛି ସାର୍, ଅନୁଭୂତି କହିବା ପାଇଁ ଗଲେ ଦିନ ଲାଗିଯିବ ସେମିତି। ତାପରେ ଅନୁଭୂତି ଭିତରେ ବି ମୋର ନିଜର ଗୋଟେ ଅନୁଭୂତି ହେଉଛି, ଯେଉଁଟାକି ସ୍ୱୟଂ ଭଗବାନ ମୋତେ ଆସିକି ବଞ୍ଚେଇଥିଲେ ନିଜେ। ସେଇଟା ଆପଣଙ୍କର ବିଗତ 7 ବର୍ଷ ତଳର କଥା, ମୁଁ ଯାଇଥିଲି ଆପଣଙ୍କର କଣ୍ଟିଲ ନୀଳମାଧବ, ସେଠି ନଦୀରେ ଆମକୁ ଗାଧେଇବା ପାଇଁ କହିଲେ, ଆମର ଯେଉଁ ଗାଇଡ଼ ନେଇକି ଆମକୁ ଯାଇଥିଲେ, କହିଲେ ଏ ହେଉଛି ମହାନଦୀ, ଏଇଠୁ ଆରମ୍ଭ ହୋଇଛି, ଆଉ ଏଇଠି ସ୍ନାନ କଲେ ବହୁତ ଭଲ। ଆମେ ଯାଇଥିଲୁ, ମୋର ତ ନଦୀରେ ଗାଧେଇବା ଅଭ୍ୟାସ ନାହିଁ, ତ ମୁଁ ଜାଣିନି, ମୁଁ ଏମିତି ପାଦ ପକାଇଛି, ସେ ପାଣି ଏମିତି ଘୁରୁଥିଲା, ଭୂମି ଖେଳୁଥିଲା, ଗୋଡ଼ ସଡନ୍ ଟାଣି ହେଇଗଲା। ସମସ୍ତେ ଲୋକ ସେଠି କହୁଛନ୍ତି, ଇଏ ଦୁଇ ହେଉଛୁ ଆପଣଙ୍କର ତାଳ ଗଛର ପାଣି, ମାନେ ଯେଇଠି ଯିଏ ଯାଇଛି ସେ ଦେହାନ୍ତ ହେଇଛି, ଫେରି ନାହିଁ କେବେ। ମୋତେ ଯେତେବେଳେ ଟାଣି ନେଲେ ମୁଁ ଆଖି ବୁଦ୍ଧି ଦେଇଛି, ସବୁ ସବୁ ମୁହୂର୍ତ୍ତରେ ଭଗବାନ ଜଗନ୍ନାଥଙ୍କୁ ମୁଁ ଡାକେ, ସେ ବି ଆଜି ପର୍ଯ୍ୟନ୍ତ ମୋ ଡାକ ଶୁଣିଛନ୍ତି। ସମୟ ଥିଲା ମୁଁ ପ୍ରତ୍ୟେକ ମାସ ପୁରୀ ଆସୁଥିଲି, ବିଗତ ଏଇଠି ଆମର 6-7 ମାସ ହବ ମୁଁ ଆସିପାରିନାହିଁ, ଆଉ ସେଦିନ କଥା ମୁଁ କହୁଛି, ମୁଁ ଯେଉଁ ଗୋଡ଼ ଟାଣି ହେଇଗଲା, ମୁଁ ଭଗବାନ ଖାଲି ଏତିକି ଡାକିଛି, ମୁଁ କହିଲି ରକ୍ଷା କରିବା ଲୋକ ହିଁ ତୁ, ବିଶ୍ୱାସ କରିବେନି ଆପଣ ଗୋଟେ ବୃଦ୍ଧ ଲୋକ ଆସିକି ମୋତେ ଗୋଟେ ଗାମୁଛାଟେ ଫିଙ୍ଗି ଦେଇଛନ୍ତି, ସେ ଗାମୁଛାକୁ ଧରିକି ମୁଁ କୋଳ ପହଞ୍ଚିଛି, ଚାହିଁଲା ବେଳକୁ ସେ ଆଉ ନାହାନ୍ତି, ତାହେଲେ ସେ ଆଉ କିଏ ଥିଲେ? ସେ ପ୍ରଭୁ ଜଗନ୍ନାଥ ହିଁ ଆମକୁ ରକ୍ଷା କରିଛନ୍ତି। ମୋତେ ଜୀବନରେ ଏମିତି କିଛି ମୁଁ କାମ କରେ, ସବୁବେଳେ ଚେଷ୍ଟା କରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଆମ ସେଇ ନୀଳଗିରି ଜଗନ୍ନାଥ ମନ୍ଦିର, ଯେଉଁଟାକି ତୃତୀୟ ଶ୍ରୀକ୍ଷେତ୍ର ନାମରେ ନାମିତ, ପ୍ରତ୍ୟେକ ଦିନ ଯାଇକି ସେଠି ଭଗବାନଙ୍କର କିଛି ଯେତିକି ପାରେ ସେବା କରେ, 5 ମିନିଟ୍ ହଉ 10 ମିନିଟ୍, ଯେଉଁଦିନ ସମୟ ନ ପାଏ ଭଗବାନଙ୍କୁ ଏଇ ଘରେ ଥାଇକି ବି ଡାକେ। ଏଇ ହେଉଛି ଅନୁଭୂତି ମୋର। ସବୁକିଛି କହିଲେ, ଅନୁଭୂତି କହିଲେ, ଭଗବାନଙ୍କୁ ପାଇବାର ମାର୍ଗ ବି ମଧ୍ୟ କହିଦେଇଛନ୍ତି ଆପଣଙ୍କର
अनुभूति क्रम जीवन को रक्षा करते कहले आपण समस्त की साय करती जिते बड़े जो मनुष्य अन्न को साय करें ता विपद काल भगवान मनुष्य जदि गोटे मनुष्य साय न आसबू ताले आम मनुष्य कहने योग्य नुहे तेणुक भगवान आमको यही धरापृष्ठ जन्म देते मनुष्य कर्तव्य कौन समस्त तो आम कमाऊ केवल बंचापी तेणुक बंचवार शैलीटा केवल हूँ भगवान चिंताधारा नहीं कि बचू ताल जीवन में आम खराब कम किसी करवाई किसी भी इच्छा हेनी भगवान चिंता नहीं जदि बचा चाहिए जीवन में कौन सी प्रकार कुचिंता आसब ना सब बड़े सुचिंता सत्मार्ग आसी था निजे भक्त स्वीकार करूँ आपत जो कहले प्रतिदिन देवता मंदिर में किसी कार्य करूँ किसी समय पर होना कहीं अभ्यास करने द्वारा कौन आप अनुभव कर देखु भगवान आमको जमी जन्म दे आम प्रत्येक दिन खाऊ तापाई समय बाहर करूँ आम कम करूँ तेणुक भगवान आमको जन्म दे मानते धर पड़े भी कि समय देवाई पड़ो आप समयटा दे भल पाइबाटा जोटा कि आपड़ से भल पाइवा पाइबे भगवान प्रति भक्तर जो भल पाइवा से भल पाइवा जी जाणी जे भक्त से ही अनुभव कर मोर ये समस्त को अनुरोध भगवान किसी समय बाहर करके भगवान को आराधना करूँ डाकु प्रत्येक मुहूर्त से आपर अच्छा सदा सर्वदा अच्छा प्रत्येक विपद आपको साय करेंगे बहुत बहुत धन्यवाद देवी आपको जय जगन्नाथ टीवी पक्षर जय जगन्नाथ जीवन में जदि बचा समस्ते बचे जीवन में बचा भगवान को लेकिन बचा निश्चित पाखे अन्न को साय करवा भगवान सर्वदा किसी मन पकवा भगवान कथ नाम को एक जी अभ्यास करें से भगवान को पाई भगवान मार्ग पाई आसतु आहरी भक्त मैंने भक्तिर कथ को प्रकाश करेंगे जय जगन्नाथ ना टे कहतु ना कौन कौटू आस आज्ञा मो ना सौदविनी पात्र निमापड़ा पूरी जिला निमापड़ा आसी पूरी जिलार निमापड़ा हाउ कौन कहे अनुभूति प्रकाश करने को आई अनुभूति मो जीवन तो बहुत अनुभूति अच्छी किंतु मो पा बेले मोर जिते पांच सात वर्ष रही मो नाक दुईट घाइला कितु मु दिमास अढ़ई मस जा पूरा निश्वास नहीं पार नी आंतु समस्ते आम साई पड़ोसी घर समस्ते कही जी छुआ मरीज ताकू डाक्तखाना नियो किंतु आम मो बाप रोचे रेढ़ा नृसिंह ये ब्रह्मगिरी रेढ़ा नृसिंह किंतु मत मो माँ कही बोजे से कहले मो प्रभु जिते अच्छा मुझु प्रभुंर आग द्वारे डेक जिते चली आसी किंतु सहीठू मत किए गोटे पाछर डाकिदेला जे तू डाक्तखाना जाना मो बोक कहले कह तू डाक्तखाना जाना मोरी पाखे मो शरण ने किंतु मु से प्रभु शरण नहीं विभूति मु राति मारिकी शोली से अयोध्या बाबा बोली जन बाबा थे से मत सामान्य विभूति टेटे से मोपाई बहुत बड़ किंतु से विभूति मुझे मारिदे कि राति शोली मत कही सात दिन चौरा मूल में संध्या देव तापर झील भल हो राति शोली किंतु सका पड़ा बेलू मो घा कड़े शून्य हो गला मुझ प्रभु को मुंडिया मारिकी करुणा कली कि प्रभु प्रकृतर तुम अच्छ किंतु से कड़े शून्य शून्य ना घा ना पूज ना किसी मानते पूरा शून्य शून्य मुझे आश्चर्य हो गली तापर एमती तो बहुत अनुभूति तापर एथर जमी ज्वर होता टाइफएड ज्वर मुझे खाली प्रभु को मुझे नृसिंह को जगन्नाथ को डाकिकी खाली सतट माल अर्पण कर दे प्रभु मुझे तुमको सतट माल देवी किंतु मो ज्वर भल कर दिव से ही सतट माल में मोर ज्वर भल हो जाता कि प्रभु को से सतट माल सत शनिवार ही मत बहुत तो स्ट्रगल करी आसी दिने भुवनेश्वर से मुझे रोली मो हजबैंड सहित थिला कंपनी चाकरी मोर हाउस वाइफ मुझे टेलरिंग बिजनेस करे गोटे मुझे थी मुझे गला बहुत कष्ट लगुला मत कि साइकिल बसी बसिकी गोटे खंडिया साइकिल मो भाग्य थिला किंतु मु प्रभु को जिते बड़े स्मरण कली मो कांदी पकेली भगवान भुवनेश्वर भाया गाँव में केते लोक केते गाड़ी घोड़ा केते कार मोटर चढ़ी बुलुंट कि मो भाग्य कौन गोटे खंडिया साइकिल अच्छे आउ कि ना कि खाली एत की हृदय चिंतन करी मो आखिर धारधार हो लुह बो जाता से बेले भुवनेश्वर जिते छाड़ी आसली पूरी पूरी मुझे भड़ाघर करपर मत भगवान कृपा मुझे सब बड़े आसे दर्शन करने को मुझे बड़े मो मन चाहे मो प्रभु को दर्शन करे किंतु मो मन कथा खाली खाली भाबी दिए मुझे जाए मो ठाकुर किसी मागे मु प्रभु को सब बड़े मागे प्रभु संसार सुखी रख आपल मनमच्छा सब बड़े पूरण कर यही कथा भाभी कि मोर सबुतरे मोर दोकान बजार मोर टेलरिंग दोकान निमापड़ा बजार गोटे दोकान अच्छी मत
प्रभु दी दुटा तीन तीन टा गाड़ी देखते भगवान पिला भल शरीर सुख रखी सब रखी किंतु आउ गोटे अनुभूति मोर भाई भगारी मत निश्चित भाव घर कथा कह भाई भगारी भाई घर कुटुंब कथा घरे से अनुभव निजे परिश्रम करजे प्रभुंर कृपा पाँच यथेष आउ कि यथेष दरकार नहीं धन्यवाद देवी जय जगन्नाथ प्रभुं आम आसवा प्रभुंर कथा घरे रहा घर कथा आसतु जी समस्त आसती प्रभु क्षेत्र को कहीं प्रभुंर टी दर्शन करेंगे प्रभुंर नाम को जप करेंगे प्रभुंर नाम को कीर्तन करेंगे झूलामाला पड़ी जपमाला रही आपण ना टे मो ना प्रसन्न कुमार साहू काकटपुर ये सन्यास व्रत ना गृहस्थ ही सन्यास नहीं गृहस्थ ही सन्यास गृहस्थ ही सन्यास ए चिंताधारा बदली गला कौपाई आज्ञा 2018 मसीह मोर कैंसर होता कैंसर होलापर गोटे फास्ट ऑपरेशन होला पुणी मास ऊपर पुणी ऑपरेशन होला अच्छा डिस्चार्ज होकर आसिया को जमा 4 दिन अच्छी से दिन कौन हो मोर स्टेज 3 दिन खंडे आज्ञा अच्छे मोर स्टेज खोलीगला एंटर पूरा स्टेज खोलीगला खोल गलापर सब आम दाबिकी धरले से मो पेटा मुझे निजे दाबिकी धरी धरला भितर से कौन कर भगवान को गाड़ी करी आज से दिन सब मेडिकल बहुत गाड़ी करी भगवान को भगवान मत गोटे स्पिरीट हिसाब से कहले कह अरे तोर किसी हेनी तू व्यस्त होना तू भल हो कि आज पर्यटन आज्ञा बहुत सुस्थ अच्छी एवं भले जाऊे आज कम कर सबकि ठीक है कितु मुझे दिन ठार भगवान को मुझ प्रति एकादशी कि द्वादशी दर्शन करने को आसे एकादशी द्वादशी दर्शन निर्देश प्रभु पाई था कि नई था निज मन को कहला द्वादश हो एकादश दर्शन करेंगे रोग कथा जो कहे कैंसर कौन पेट भितर कौन से आज्ञा झाड़ा द्वार मुहटा ठीक 3 इंच छाड़ी होता घाई जाता कैंसर डाक्तर मैंने कहले कैंसर कैंसर ऑपरेशन होता झाड़ा हो ना एवं पानी पीवा खावा किसी होता ऑपरेशन है ये प्रकार समस्या बड़ जटिल समस्या विपद बड़ विपद ये सत्वे भगवान को आपड़ जिते कहले मुझे गाली दे जंत्रणा सही पारि नपारी ना कष्ट सही नपारि प्रभु गाली देले पुणी प्रचार अनुतप्त हेले आज्ञा बहुत गाली जी कारण मुझे कष्ट जितने पाती से भगवान को 2 थर ऑपरेशन पर 3 थर बेलू जो स्टेज खोलीगला मुझे से भगवान को गाली कली गाड़ी कलापर भगवान मत गोटे किए आसिक कहला देखे मतलब कौ जार तू व्यस्त कहीं हो तोर जहाँ गुड़ाक अच्छी मुझे सब नष्ट कर दूसरी ये तू भल हो घर को जीव भले रहू व्यस्त ना जिते बड़े शून्यवाणी आप कौन किए जड़े कहू से भगवान कहते आप विश्वास रखुच्चे तोर सब मुझे नष्ट कर दे जहाँ प्रकृति में भोगवार थी जिते बड़े भोगुवा से भगवान आम सब भोग काटि था जो मध्यम हो कष्ट मध्यम हो रोग मध्यम हो जंत्रणा मध्यम हो आज्ञा आज्ञा भगवान निश्चित संपूर्ण नष्ट कर दिखती जो जो किसी थी पापकर्म ताले ये मुझे जानवर मुझे भगवान को आश्रय करुच्ची मुझ भगवान पिलादिन 60 वर्ष होगा मुझे जानवर पाप करी कि अजणारे पाप करेणु पाप गुड़ाक मत ये मानने यही बाबत मुझे कैंसर पड़ आज दुख कष्ट भोगुच भगवान दया से रोग ना भल हो जा किंतु द्वादशी एकादशी बा एकादशी द्वादशी को आपड़ छाड़ी ना रोग आपन को छाड़ी जा दिवस तिथि को धरी कहीं कौन भगवान डाकरा हुए जमती एकादशी आसव रही हुए नहीं घरे आसिया पूरा एकदम पूरा रेडी जो रात रात 2टा 3टा भांग से जमी आस दर्शन कले 15 दिन आज किसी ना भगवान स्पिरीट मुझे किसी आनी भगवान कौन रात उठे दिखते 2टा बेले मुझे किसी जान पारे मोर भी रात 5टा बेले सबुदिन उठे कि जो दिन एकादशी कि द्वादशी आसबार थी से दिन प्रभु एकदम गोटे 2टा रात मत उठेटा थय मुठे आपण जिते संसार भितर थे कहते आपण सब संसार रही अनुभव कर दुनिया को अनुभव कर भल मंद अनुभव कर सिद्धांत पहुँचे एकम्र भगवान हूँ संसार सर्वशक्तिमान तेणु जो जपमाला मुणा धरी जपमाला मथारे तिलक मारी ये पूर्वर थी ना प्रभु जिते बण को शून्यवाणी कले बा प्रभु मार्ग से आपड़ आसीगले से वस्त्र पर ना प्रभु जब मुझे मेडिकल आसी मुझ सब लाइन में पूरा संपूर्ण समर्पित दे प्रभु को पाईले शरीर समर्पित हो जाए निज मन समर्पित आपड़ था वस्त्र भी उच्चारण भी सब पर निश्चित आज वस्त्र भी पर ऑटोमेटिक
ଯେତେବେଳେ ହେଉଛି ଭଗବାନଙ୍କର ଆଶ୍ରିତ ହେଇଯିବ ସେତେବେଳେ ଭଗବାନ ନିଶ୍ଚିତ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ହେଇଯିବ, ଅଟୋମେଟିକ୍ ହେଇଯିବ। ପରିବର୍ତ୍ତନ କରିବାକୁ ପଡ଼େନି, ସେ ସ୍ୱତଃ ଭଗବାନ କରିଦେବେ। ଆଜ୍ଞା ଆଜ୍ଞା, ପରିବର୍ତ୍ତନ କରିବାକୁ ପଡ଼େନି, ସେ ସ୍ୱତଃପ୍ରକୃତରେ ତାଙ୍କ ଅଟୋମେଟିକ୍ ହେଇଯାଏ। ହଉ, ଧନ୍ୟବାଦ ଦେବୀ ଆପଣଙ୍କୁ। ଆପଣ ଭଗବାନଙ୍କୁ ପାଇଛନ୍ତି, ଭଗବାନଙ୍କର ଅନୁଭବ ପାଇଛନ୍ତି, କୋଉ ମାଧ୍ୟମରେ ପାଇଛନ୍ତି? ଗାଳି ଦେଇକି ପାଇଛନ୍ତି। ଆଜ୍ଞା ଆଜ୍ଞା, ମୁଁ ଗାଳି ଦେବି, ବହୁତ ଗାଳି ଦେଇଛି, ସବୁ ଡାକ୍ତର ନର୍ସ ସବୁ ଶୁଣୁଛନ୍ତି, ଉଠିକି ଯେତେବେଳେ ଯାଉଛି ଯେତେବେଳେ ଗାଳି ଦେଉଛି। ଗାଳି ଦେଲା ପରେ ସେମାନେ କେହି କିଛି କହୁନାହାନ୍ତି, କିନ୍ତୁ ମୋତେ ସେଇଠୁ ଗୋଟେ ଶୂନ୍ୟମାନି ହେଉଛି ଯେ ଆରେ ତୁ ବ୍ୟସ୍ତ ହନା, ତୋର ସବୁ ସରିଗଲାଣି, ତୁ ଏବେ ଭଲ ହେବୁ ଏବଂ ଆରାମରେ ରହିବୁ, ଅସୁବିଧା କିଛି ନାହିଁ, କିନ୍ତୁ ମୁଁ ଆଶ୍ରିତରେ ରହିବୁ। ହଉ, ଧନ୍ୟବାଦ ଦେବୀ, ଆଶ୍ରିତରେ ଭଗବାନ ରଖିଛନ୍ତି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭଗବାନଙ୍କୁ ପାଇବା ମାର୍ଗ ଆପଣ ଖୋଜୁଛନ୍ତି, ଆମେ ବି ଖୋଜୁଛୁ କେମିତି ଭଗବାନଙ୍କୁ ପାଇବା। ମାର୍ଗ ଭକ୍ତ ହିଁ ବତେଇଥାନ୍ତି, ଗାଳି ଦେଇକି ସେ ଭଗବାନଙ୍କୁ ପାଇଛନ୍ତି, ସର୍ବସମ୍ମୁଖରେ ସେ ଭଗବାନଙ୍କୁ ଗାଳି ଦେଇଛନ୍ତି, ପ୍ରଭୁ କିନ୍ତୁ ତାଙ୍କୁ ଶୂନ୍ୟବାଣୀ କରିଛନ୍ତି। ଯିଏ ଆତ୍ମୀୟତା ଭାବ ଦେଖେଇଥାଏ ଭଗବାନ ତାକୁ ଆପଣାର କରନ୍ତି, ଯିଏ ଗାଳି ଦେଇଥାଏ ତାକୁ ଆପଣାର କରନ୍ତି। ଯିଏ ଭଲ କହୁଥିବା ଲୋକକୁ ଭଲ ପାଆନ୍ତି, ଯିଏ ଗାଳି ଦେଉଥିବା ଲୋକକୁ ଭଲ ପାଆନ୍ତି, ତା'ର ରହସ୍ୟ କ'ଣ? ଭଗବାନ ସେତିକି ବେଳେ ଦେଖନ୍ତି, ଭଲ ପାଉଥିବା ଲୋକ ତା'ର ଭଲକୁ ଦେଖନ୍ତି, ଗାଳି ଦେଉଥିବା ଲୋକ ତା'ର ଭଲକୁ ଦେଖନ୍ତି। ସେ ଗାଳି ସିନା ମୁହଁରେ ଦେଏ, କିନ୍ତୁ ଅନ୍ତର ତା'ର କେଉଁଠି ରଖିଛି ସେ ଅନ୍ତରଟାକୁ ଦେଖନ୍ତି ଅନ୍ତର୍ଜାମୀ। ଆସନ୍ତୁ, ପ୍ରଭୁ ସର୍ବଦା ଦେଖନ୍ତି ଭାବକୁ, ପ୍ରଭୁ ସର୍ବଦା ଦେଖନ୍ତି ଅନ୍ତରକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ? ମୋ ନାଁ ମୀରାବାଇ ପ୍ରଧାନ, ମୁଁ ଖଲ୍ଲିକୋଟରୁ ଆସିଛି। ମୀରାବାଇ ନା କିଏ ଘରେ? ମୁଁ ଜେଜେବାପା ଦେଇଥିଲି। ମୀରାବାଇ କିଏ? ମୀରାବାଇଙ୍କର ସମ୍ପର୍କ ଭକ୍ତି ସମ୍ପର୍କ ସ୍ୱୟଂ କୃଷ୍ଣଙ୍କ ସହିତ ଥିଲା, ଆଉ ମୋତେ ନାଁଟା ଭଲ ଲାଗେ, କିନ୍ତୁ ମୋତେ କିଏ ଡାକିଲେ ମୋତେ ଲାଜ ଲାଗେ ଯେ ତୁ ମୋତେ କାହିଁ ନାଁରେ ଡାକୁଛ ବୋଲି। ମୋତେ ଏ କି କଥା, ଲାଜ କାହିଁ ଲାଗେ? ଏଇଠି ଗୋଟେ ପିଲାମାନେ ସବୁ ଚଳାନ୍ତି, ହଁ ତୁ କୃଷ୍ଣଙ୍କ, ତତେ ଜଗନ୍ନାଥ ବେଶୀ ଭଲ ପାଆନ୍ତି ଆଉ ତୁ କୃଷ୍ଣଙ୍କ ଭକ୍ତ। ହଁ, ମୁଁ ତ କେବେ ଠାକୁରଙ୍କୁ ଏତେ ପୂଜାପାଠ କରେନି, କିନ୍ତୁ ଏବେ ଏବେ ଆସ୍ତେ ଆସ୍ତେ ଟିକେ ବହୁତ ଦୁଃଖ ଆସିବା ପରେ ମୁଁ ଠାକୁରଙ୍କୁ ଏବେ ଏବେ ବହୁତ ଡାକୁଛି। ଠାକୁର ପ୍ରଭୁଙ୍କୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତିନି, ଦୁଃଖ ଆସିଛି ବୋଲି ପୂଜା ଅର୍ଚ୍ଚନା କରୁଛନ୍ତି ବହୁତ ଦିନ ହେଲା। ଇଏ ଗୋଟେ ଭଲ ମାର୍ଗ ଆପଣ ନିଶ୍ଚିତ ଭକ୍ତବନ୍ଧୁମାନଙ୍କୁ କହିବେ, ଅନୁଭୂତି କହିବେ ଆପଣ ସେଇ କ୍ରମରେ ଆସିଛନ୍ତି, କ'ଣ କହିବେ ଆଜିର ନିଜର ଅନୁଭୂତି? ନିଜର ଅନୁଭୂତି ହେଲା ମୋର ବାବା ବି ଚାଲିଯାଇଛନ୍ତି ଆଉ ଭାଇ ବି ଚାଲିଯାଇଛି, ଆଉ ଏବେ ରିସେଣ୍ଟଲି ମାମୁଁ ବି 2 ମାସ ହେଲା ଚାଲିଗଲେ। ଦିନେ ମୋ ମାମୁଁ ସମ୍ରେ ପଡ଼ିଥିଲେ, ଏବେ ଆସିଥିଲି, ମୋ ମାମୁଁ ସମ୍ରେ ପଡ଼ିଥିଲେ 1 ତାରିଖରେ ଚାଲିଗଲେ, ତ ମୁଁ ଜାନୁଆରୀ 29 ତାରିଖରେ ଆସିଲି। ଠାକୁରଙ୍କୁ ଖାଲି ଏତିକି ପ୍ରାର୍ଥନା କଲି, ଠାକୁରେ ମୋ ମାମୁଁ ଏତେ କଷ୍ଟ ପାଉଛନ୍ତି, ତାଙ୍କୁ କେମିତି ବି ହଉ ତମେ 1ରେ ତାଙ୍କୁ ମୁକ୍ତି ଦିଅ, ନାଇଁ ଯଦି ପାରୁଛ ତାଙ୍କୁ ଏଇ ଶତ୍ରୁମାନଙ୍କ ଆଗରେ ଚଲାଅ। ତ ମୁଁ ଠାକୁରଙ୍କୁ ଡାକିକି ଯାଇଛି, ଆଉ ତୁଳସୀ ବି ମାମୁଁଙ୍କ ଦେହରେ ନେଇକି ଲଗେଇଛି ସମ୍ ହସ୍ପିଟାଲରେ, ଯେତେବେଳେ ମୋ ମାମୁଁ ଆଇସିୟୁରେ କୋମାରେ ପଡ଼ିଥିଲେ। ତା'ପରେ ମୁଁ ଯେଉଁଦିନ ତୁଳସୀ ଲଗେଇଛି ତା ଗୋଟେ ଦିନ ପରେ ମୋ ମାମୁଁ ଚାଲିଗଲେ। ଚାଲିଗଲା ପରେ ମୁଁ ଖାଲି ଭଗବାନଙ୍କୁ ଡାକିଲି, ଠାକୁରେ ତୁ ସତରେ ଅଛୁ, ମୋ ମାମୁଁ ଏତେ କଷ୍ଟ ପାଇଲେଣି, ତୁ ସତରେ ମୋ ମାମୁଁକୁ ତୋ ପାଖକୁ ଠିକ୍ ଜାଗାକୁ ନେଇ ଆସିଛୁ, କାହିଁକିନା ସିଏ ଚାଲିବା ପାଇଁ କିଛି କହିବା ପାଇଁ ପୁରା ଅକ୍ଷମ ଥିଲେ, କିନ୍ତୁ ଭଗବାନଙ୍କୁ ଡାକନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ, ହୃଦୟର ସହିତ ଡାକନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ। ହୃଦୟର ସହିତ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚିତ ଶୁଣିବେ, ଯେଉଁ କଥାଟି କହିଲେ ନିଜର ମାମୁଁଙ୍କ କ୍ଷେତ୍ରରେ ଆପଣ ଭଗବାନଙ୍କୁ ଡାକିଛନ୍ତି, ହୃଦୟରୁ ଡାକିଛନ୍ତି, ଯେ କହିଲେ ଭଗବାନଙ୍କୁ କହିଲେ ରୋଗ ଭଲ କରିଦିଅ ନହେଲେ ରୋଗୀକୁ ଭଲ କରିଦିଅ। ମୋ ମାମୁଁ ହଁ ରୋଗ 1ରେ ଭଲ କରିଦିଅ, ନାଇଁ ଯଦି ମୋ ମାମୁଁକୁ ତମରି ପାଖକୁ ହିଁ ନେଇଯାଅ, ତାକୁ ମୁକ୍ତି ଦିଅ, ବହୁତ କଷ୍ଟ ପାଇଲାଣି ମୋ ମାମୁଁ, 2 ମାସ ହେଲା ବେଡ଼୍ରେ ପଡ଼ି ପଡ଼ି, ତାଙ୍କୁ ଖାଲି ମୁକ୍ତି ଦିଅ, ଆଉ କିଛି ନାହିଁ ପ୍ରଭୁ। ଇଏ ବଡ଼ ଦୁଃଖ ଅନୁଭୂତିଟିଏ କହିଲେ ନିଜ ମାମୁଁଙ୍କ ସମ୍ପର୍କରେ, କଥା ବି ଅନୁଭବ କରିଛନ୍ତି ଭଗବାନଙ୍କର ଶକ୍ତିକୁ। ଆପଣ ନିଜ କ୍ଷେତ୍ରରେ ସେଭଳି କିଛି ଅନୁଭବ ପାଇଛନ୍ତି ନିଜ ପାଇଁ? ପାଇଛି, ମୁଁ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ଏଇ ଗୋଡ଼ ମୋର ଭାଙ୍ଗି ଯାଇଥିଲା, ମୁଁ ଗୋଟେ 6 ମାସ ହେଲା ଘରେ ପଡ଼ିଥିଲି, ମୋ ମା ମୋର ବହୁତ ଟ୍ରିଟମେଣ୍ଟ କରୁଥିଲେ, ମାନେ ମୋତେ ଉଠେଇକି ନିଅନ୍ତି ଉଠେଇକି ଆଣନ୍ତି, ମୋ ମା ବହୁତ ହଇରାଣ ହେଉଥିଲେ, ଏବେ ଗୋଟେ 4-5 ମାସ ତଳର କଥା କହୁଛି। ତା'ପରେ ଯେତେବେଳେ ମୁଁ ମୋ ମାଆଙ୍କୁ କହିଲି, ମା ତୁ ସତରେ ମୋର ବହୁତ ସେବା କରୁଛୁ, ମୁଁ ମୋ ଗୋଡ଼ ଇଏ ହେଲାଣି, ମୁଁ ସତରେ କ'ଣ ଜଗନ୍ନାଥ ମନ୍ଦିର ଆଉ ଯାଇପାରିବିନି, କୁଆଡ଼େ ବି ଯାଇପାରିବିନି। ମୁଁ ଯେଉଁଦିନ ମୋ ମାଆକୁ ଏ କଥା କହିଛି, ତା ରାତିରେ ଗୋଟେ ଛୋଟ ପିଲା ଟାଇପ୍ର ଗୋଟେ ଠାକୁରଙ୍କ ମୁହଁ କିନ୍ତୁ ଦେହ ମନୁଷ୍ୟ ରୂପର, ତ ଯେଉଁଦିନ ମୁଁ ଦେଖିଛି ତା ସକାଳେ ହିଁ ମୁଁ ଆସିକି ପୁରୀରେ ପହଞ୍ଚିଛି। ମାନେ ମୁଁ ଭାବିଲି ସତରେ ଠାକୁର ତୁ କେତେ ମହାନ, ଯେ ମୁଁ ମୋର ଗୋଡ଼ ବି ଭଲ ହେଇଗଲା ଆଉ ମୁଁ ତୋ ପାଖକୁ ଯାଇକି ବି ଗହଳିରେ ମଧ୍ୟ ତୋତେ ଦର୍ଶନ ବି କରିପାରିଲି, ମୁଁ ସେଇଟା ହିଁ ମୋର ବଡ଼ ଅନୁଭୂତି ସବୁଠୁ। ଚିନ୍ତା କରିଥିଲେ ପ୍ରଭୁଙ୍କର ଆଉ ଦର୍ଶନ କରିପାରିବେ ନାହିଁ, କ୍ଷେତ୍ରକୁ ଯାଇପାରିବେ ନାହିଁ, କାହିଁକି ଗୋଡ଼ର ଅବସ୍ଥା ଯାହା, ଆପଣ ନିଜେ
ସିଦ୍ଧାନ୍ତରେ ପହଞ୍ଚିଗଲେ ଗୋଡ଼ ଭଲ କରିବ ମୋର କିଏ? ମୁଁ ସେଇଟା ଭାବିଥିଲି ସତରେ, ମୋ ଗୋଡ଼ ଭଲ ହବନି କି ମୁଁ ନିଜେ ବି ଯାଇପାରିବିନି ଆଉ ପୁରୀ ଚାଲିକି ନିଜ ଗୋଡ଼ରେ, ଏଇଟା ଭାବିଥିଲି। କିନ୍ତୁ ସତୁ ସତ ମୋ ଗୋଡ଼ ବି ଭଲ ହେଲା, ମୁଁ ଏବେ ବହୁତ ଫ୍ରି, ମୁଁ ବହୁତ ଭଲ ଏବେ ଚାଲି ବି ପାରୁଛି। ଆଉ ଏମିତିରେ ବି ମୋ ଭାଇ ବି ଚାଲି ଯାଇଥିଲା, ମୋ ଭାଇ ଯିବାର 2 ମାସଟେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା, ମୁଁ ଠାକୁର ଡାକିଲି, ଠାକୁର ମୁଁ ରାକ୍ଷୀ ମୋ ଭାଇକି କେମିତି ବାନ୍ଧିବି? କିନ୍ତୁ ମୋ ମାଆ ମୋତେ କହିଲା ଯେ ତୁ ଯାଉନୁ ଏରି ପୁରୀ, 2 ଦିନ ଆଗରୁ ଗଲା ପରେ ଠାକୁରଙ୍କୁ ରାକ୍ଷୀ ବାନ୍ଧିବୁ। କିନ୍ତୁ ମୋ ମାଆ ମନରେ ଦୁଃଖ ନା ତା ପାଇଁ, କାହିଁକି ନା ମୋ ମାଆ ବହୁତ ଭାଙ୍ଗି ପଡ଼ିଛି। ମୋ ମାଆ ବାବା ପଳେଇଗଲେ, ବାବା ପଳେଇଲା ପରେ ଭାଇ ପଳେଇଲା, ଭାଇ ପଳେଇଲା ପରେ ମୋ ମାଆ ବହୁତ ଭାଙ୍ଗି ପଡ଼ିଥିଲା ସମ୍ପୂର୍ଣ୍ଣ ମାନସିକ ରୂପରେ। ମୁଁ କହିଲି ମୁଁ କେମିତି ଯିବି ମୋ ମାଆକୁ ଛାଡ଼ି? ମୋ ମାଆ ସବୁବେଳେ କାନ୍ଦୁଛି ଠାକୁରେ, ମୁଁ ରାକ୍ଷୀ ସତରେ କ'ଣ ବାନ୍ଧି ପାରିନି? ଆଉ ତ ମୁଁ ସେଦିନ ଯିବିନି ବୋଲି ଭାବିଥିଲି। କିନ୍ତୁ ମୋର ଗୋଟେ ଭାଇ କହିଲା ତୁ ଯିବୁ ପରା କହୁଥିଲୁ ପୁରୀ, ଆସେ 4ଟା ରାତିରୁ ମୋତେ ଡାକିଲା, ଡାକିକି ନେଇ ଆସିଲେ। ତାପରେ ମୁଁ ପୁରୀରେ ଯେତେବେଳେ ପହଞ୍ଚିଲି, ଗୋଟେ ଲେଡ଼ିଜ୍ଟେ କହିଲେ ମାଆ ରାକ୍ଷୀ ତୁଳସୀ ପତ୍ର ଆଣିଛ, ଠାକୁରଙ୍କ ପାଖକୁ ନେବେନି, ଫୋପାଡ଼ ଦେବେ। କିନ୍ତୁ ମୁଁ ନୀଳଚକ୍ରକୁ ଅନେଇକି ଡାକିଲି, ସେଦିନ ଗୁରୁବାର ପୂର୍ଣ୍ଣିମା ଥିଲା। ମୁଁ କହିଲି ଠାକୁର ସତରେ ମୁଁ ଏତେ କଷ୍ଟରେ ତୁଳସୀ ଧରିକି ଆଇଛି, ମୁଁ ତୁଳସୀ କ'ଣ ତୋ ପାଖକୁ କେବେ ନେବୁନୁ, ଫୋପାଡ଼ି ଦେବୁ? ତ ସତ ସତ ଯେତେବେଳେ ମୁଁ ସିଂହଦ୍ୱାର ଭିତରକୁ ପଶିଲି, ତ ଠାକୁର ମୁଁ ଗୋଟେ କଳା ହେଇ ଗୋଟେ ପୂଜାରୀ ଜଣେ ମୋ ହାତରୁ ତୁଳସୀ ପତ୍ର ନେଇଗଲେ। ମୁଁ କହିଲି ଏଇଟା ନନା ପୂଜା କରିଦେବ ନା? ହଁ। ତ ମୋତେ ଭୋଗ ଫୋଗ ଦେଲେ, ମୁଁ କହିଲି ଏତେ ଖୁସିରେ ମୁଁ ଆସିଲି ଯେ ସେପଟ ଦ୍ୱାରା ବାଟ ଆସିଲି, ଆସିଲା ବେଳକୁ ଗୁରୁବାର, ତ ଧାନ କେଣ୍ଡାଏ ଖଣ୍ଡେ ପଡ଼ିଛି, ସେ ଧାନ କେଣ୍ଡାଟାକୁ ମୁଁ ଧରିକି ଗୋଟେ ମିଳିଲା ଯେ ଗୁରୁବାରରେ ମୋ କି ଭାଗ୍ୟ ମୁଁ ଏ ଧାନ କେଣ୍ଡାଟା ପାଇଲି। ତ ସେଇଟା ଉଠେଇକି ଧରିକି ଆସିଲି, ତାପରେ ଏପଟେ ବୁଲିକି ଆସିକି ଛିଡ଼ା ହେଲି। ମୁଁ କହିଲି ଠାକୁର ଏତେ ଖୁସିରେ ମୋତେ ଆଜି ଆଣିଲ ଯେ ମୁଁ ତ ତୁଳସୀ ପାଇବାକୁ ଭୁଲିଗଲି ଆଜି। ମୁଁ ସେଠି ଛିଡ଼ା ହେଇଛି, ଗୋଟେ ନନା ପଚାରିଲି ଝିଅ କ'ଣ କହୁଛ ମୋତେ? ମୁଁ କହିଲି ନାଇଁ ନନା କିଛି କହୁନି। ଆଉ ଥରେ ମନ କ'ଣ ହେଲା, ମୁଁ କହିଲି ନନା ମୋତେ ଟିକେ ତୁଳସୀ ପତ୍ର ପାଇନି, ମୋତେ ଟିକେ ଦେବ। ମୁଁ ନନାକୁ ଯେତେବେଳେ କହିଲି, ନନା ଆସିକି ତୁଳସୀ ପତ୍ର ଏଇ ଯେତେବେଳେ ଗରୁଡ଼ ଖମ୍ବ ପାଖକୁ ଆସିଛନ୍ତି, ସେ ନନାକୁ ମୁଁ ଆଉ ପାଇଲିନି। ମୁଁ କହିଲି କୁଆଡ଼େ ଗଲେ ସେ ନନା? ମୁଁ ଆଉ ପାଉନି ତାଙ୍କୁ। ତାପରେ 20 ଟଙ୍କାଟେ କାଢ଼ିକି ରଖିଛି ନନା, ମୋତେ ତୁଳସୀ ପତ୍ର ଦେଲେ, ମୁଁ ତାଙ୍କୁ 20 ଟଙ୍କାଟେ। ମୁଁ ଯେତେବେଳେ ତୁଳସୀ ପତ୍ର ମୋତେ ମେଞ୍ଚେ ଆଣିକି ଦେଲେ, ମୁଁ କହିଲି ନନା ଆଉ ପଇସାଟା ନା ନାଇଁ। ତ ତାପରେ ମୁଁ ସେଇଠୁ ତୁଳସୀ ପତ୍ରଟା ଧରିକି ଏମିତି ବ୍ୟାକ୍ କରିଛି, ଆଉ ସେ ନନାକୁ ହିଁ ମୁଁ ପାଇଲିନି। ମୁଁ କହିଲି ଭଗବାନ ସତରେ ତୁ କେତେ ମହାନ, ମୁଁ ଯେଉଁଟା ପାଇବିନି ଚାହୁଁଥିଲି ମୋତେ ସେ ସବୁ ହିଁ ଦେଇଛୁ, ମାନେ ଏତେ ଖୁସି ଦେଇଛୁ ମୁଁ ପ୍ରତ୍ୟେକ ବର୍ଷ ଯେମିତି ତୋରି ପାଖକୁ ରାକ୍ଷୀ ଧରିକି ଆସି ମୋ ଭାଇ ରୂପରେ ତୁ ମୋର ସବୁ ହିଁ ଆଗକୁ ପଛକୁ ତୁ ହିଁ ଠିଆ ହେ, ମୋ ମାଆର ବି ସହାୟତା ତୁ କରେ, ମୋ ମାଆର ଶରୀର ଭଲ କରେ, ସବୁ ତୁ ହିଁ। ମହାପ୍ରଭୁଙ୍କୁ ଯିଏ ଧରିଛି, ମହାପ୍ରଭୁ ତାର ସମସ୍ତ ପରିବାରକୁ ଧରନ୍ତି। ହଉ, ସୁନ୍ଦର ଅନୁଭୂତି, ସେଇ ଭାବ ସେଇ ଭକ୍ତି ପ୍ରଭୁଙ୍କ ପାଇଁ ଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ବୟସ୍କ ପରିଣତ ବୟସରେ ଯିଏ ପହଞ୍ଚି ଯାଆନ୍ତି ସେ ଭଗବାନଙ୍କ ଅତି ନିକଟତର ହେଇଯାଆନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ? ଶିବଚରଣ ନାୟକ। କେଉଁଠୁ ଆସିଛନ୍ତି ଆପଣ? ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେଉଁ ଗାଁ? ଆମର ପ୍ରକୃତରେ ଘର ହେଉଛି ସହିଡ଼ା, ଦେବଗଡ଼ ଡିଷ୍ଟ୍ରିକ୍ଟ। ମୁଁ ଚାକିରି କରୁଛି ସୁନ୍ଦରଗଡ଼ରେ। ଆଚ୍ଛା। ପ୍ରଭୁଙ୍କୁ ଦର୍ଶନ କରିବାର ଅଭ୍ୟାସ ବା ଏଇ ଯେଉଁ ଭାବ ମନ ଭିତରେ ରଖିଛନ୍ତି ବୋଲି ପ୍ରଭୁ ଟାଣି ଆଣିଛନ୍ତି ଆଜି, ଖୁସି ଅଛନ୍ତି? ହଁ, ଖୁସି ଅଛି ଆଜ୍ଞା। ଖୁସିର ଲୁହ ବାହାରୁ ଆଜ୍ଞା। ହଉ, ଅନୁଭୂତି କ'ଣ ଅଛି ଟିକେ କହିଲେ? ଆଜ୍ଞା, ମୁଇଁ ଚାକିରି କରିନଥିଲି ସେତେବେଳେ, ମୁଇଁ ଟେମ୍ପରାରୀ ଥିଲି। ପ୍ରଭୁଙ୍କୁ ମୁଇଁ ଥରେ 8 ବର୍ଷ ହେଇଥିଲା ମୁଇଁ ଆସିଥିଲି, 10-15 ବର୍ଷରେ ଆସିଥିଲି। ସେତେବେଳିକା ଏଇଠି ପକ୍କା ରୋଡ଼ ନଥିଲା, ସେଟା ବାଲି ଥିଲା। ଆଉ ସେଠି ଗୋଟେ ମୋତେ ଜଣେ, ମୁଇଁ କେବେ ପୁରୀ ଦେଖିନଥିଲି ଆଜ୍ଞା, କିନ୍ତୁ ମୋତେ ଜଣେ କଢ଼େଇ ଆଣିଲା। ଆଉ ଏଇଟା ନିଗମାନନ୍ଦ ମଠ ବାଲି ସାହି, ମୁଇଁ ଠାକୁରଙ୍କୁ ଦର୍ଶନ ପୁରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ବେଳକୁ ଆସିଥିଲି। ତାଙ୍କ ନାଁ ଥିଲା ଅଗାଧୁ ସାହୁ, ନାଁ ପଚାରିଥିଲି ଅଗାଧୁ ସାହୁ। ଆଉ ତାଙ୍କଠେ ମୁଇଁ କହିଲି ଯେ କେଉଁଠେ ରହିବି, ଗଲାବେଳକୁ ତାଙ୍କଠେ ତାଙ୍କ ଘରେ ମୋତେ ଆଶ୍ରୟ ଦେଇଥିଲେ। ଆଉ ସେଇଠେ ଯେଉଁ ରହିଥିଲି ସେଇଦିନ ମୁଇଁ ପଳେଇବା କଥା, କିନ୍ତୁ ଦେଖୁ ଦେଖୁ ପୁରା ପାହାଡ଼ ଯାକେ ରହିଲି, କିନ୍ତୁ ମୁଇଁ ଜାଣି ନାଇଁ ପାରିଲି କେଉଁଠେ ରହିଛି କେଉଁଠେ ଖାଉଛି। ଆଉ ଯେଉଁ ଖାଦ୍ୟ ଖାଉଥିଲି ଆଜ୍ଞା, ମୋ ଜୀବନକରେ ସେ ଖାଦ୍ୟ ବି ଖାଇନି, ସେ ଅମୃତ ସେ ମା ଲକ୍ଷ୍ମୀଙ୍କର ଖାଦ୍ୟ ଥିଲା। ଆଉ ଏଠୁ ଯେତେବେଳେ ଯାଇଛି ସେତେବେଳେ ମୋର ଚାକିରି ନିଯୁକ୍ତି ପାଇଲି ଜଗନ୍ନାଥଙ୍କର ଦୟାରୁ। ଆଉ ସେଇଦିନଠୁ ମୋର ପରିବର୍ତ୍ତନ ହେଇଛି ଆଜ୍ଞା ଦୁଃଖ। ଆଉ ବାଳୁତ କାଳରୁ ମୋର ପିତାମାତା ହରେଇଛି, ଆଉ ବହୁତ କଷ୍ଟରେ। ଆଉ ପୁଅକୁ ମଧ୍ୟ ଇସା ବିଟେକ୍ କରିକିରି ଇଞ୍ଜିନିୟର କଲି, ଝିଅକୁ ମଧ୍ୟ ଇସା ବିଟେକ୍ କରିକିରି ଇଞ୍ଜିନିୟର କରାହେଇଛି, କିନ୍ତୁ ତାଙ୍କର ଦୟାରୁ ଏତିକି ବାଟ ମୁଁ ଚାଲିଛି। ସବୁ ସେଇ ଯେଉଁ କଥାଟି କହିଲେ
ଯଦି ସେ କଥାକୁ ମନେ ରଖିଥିବେ ଜୀବନଯାକ ଆଗକୁ ଆଉ କିଛି ଅସୁବିଧା ନଥିବ। ଆପଣଙ୍କ ପ୍ରଭୁଙ୍କ ଦୟାରୁ ଆପଣ ନିଜେ ଚାକିରି ପାଇଲେ। ପିଲାମାନେ ଆଜି ଭଲ ପାଠ ଉଚ୍ଚ ଶିକ୍ଷିତ ପାଠ ପଢ଼ିକି ଚାକିରି କରିଛନ୍ତି କେବଳ ପ୍ରଭୁଙ୍କ ଦୟା କୃପାରୁ। ଏବଂ ପ୍ରଥମ ପୁରୀ ଆସିବାର ଯେଉଁ ଅନୁଭୂତି ଆପଣ ପାଇଥିଲେ ପ୍ରଭୁ ଅନୁଭବ କରିଥିଲେ ଆପଣଙ୍କୁ ତାକୁ କେବେ ଭୁଲୁନା। ନାଇଁ ନାଇଁ ସେ ଭୁଲିନି। ଆଉ ଯେଉଁଦିନ ମୁଁ ରହିଥିଲି ଆଉ ଥରେ ଯେତେବେଳେ ପୁଣି ଆସେ ତାଙ୍କ ନାଁ ଥିଲା ଅଗାଧୁ ସାହୁ ବାଲି ସାହି ନିଗମାନନ୍ଦ ମଠ। କିନ୍ତୁ ଆଉ ଥରେ ଆସିଲା ବେଳକୁ ତାଙ୍କ ଘର ସେଠା ଆଉ ନାହିଁ। ସେ ଘର ନଥିଲା, ସେ ଗୋଟେ ଚାଳ ଘର ଢଙ୍ଗର ଥିଲା। ପୁଣି ଆଉ ଥରେ ଯେତେବେଳେ ଆସିଲି ସେ ଘର ନାହିଁ। ଆଉ ସେଠେ ପଚାରିଲି ଅଗାଧୁ ସାହୁ ଘର କୋଡ଼ା ବେଲେ ସେମାନେ କହିଲେ ଏଠେ ସାହୁ ବଂଶ ନାହିଁ, ଏଠେ ବୈଷ୍ଣବ ଧାରଣର ଲୋକ ଅଛନ୍ତି, ତମେ ଭୁଲରେ ପଳେଇ ଆସିଛ। ମୁଁ ହେଇଠୁ ଜଗନ୍ନାଥକୁ ଜୁହାର କଲି, ହେଇଠୁ ବିଦାୟ ହେଲି। ସେଦିନ ମନେ ରଖିଛନ୍ତି, ଠାକୁରଙ୍କୁ ମନେ ରଖିଛନ୍ତି, କିନ୍ତୁ ଅଗାଧୁ ସାହୁଙ୍କୁ ଖୋଜୁଛନ୍ତି ଆଉ ପାଉନାହାନ୍ତି। ଆଉ ପାଉନାହିଁ ଆଜ୍ଞା, ଅଗାଧୁ ସାହୁ କିଏ ଯେ। ହଉ, ଏ ଭକ୍ତିର କଥା ପାଇଁ ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନେକ ଅନୁଭବ ପାଇଥାନ୍ତି ଭକ୍ତମାନେ, ଯେଉଁ ଭକ୍ତ ପ୍ରଭୁଙ୍କୁ ଆତ୍ମୀୟତାର ସହିତ ଅନ୍ତରର ସହିତ ଖୋଜୁଥାନ୍ତି ସେ ଅନୁଭବ ପାଇଯାଆନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିବେ ଆପଣ ଦେଖୁଥିବେ ସେ ପ୍ରଭୁଙ୍କ ପାଇଁ ହିଁ ଚିନ୍ତା କରିକି ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ? ବିଜୟ କୁମାର ପୃଷ୍ଟି। କେଉଁଠୁ ଆସିଛନ୍ତି ଆପଣ? ଯାଜପୁର ମଙ୍ଗଳପୁରରୁ ଆସୁଛୁ। ଯାଜପୁର ମଙ୍ଗଳପୁର। ପ୍ରଭୁଙ୍କର ଦର୍ଶନ ତ କରିବା ଏ ମନ ଭିତରେ ଥାଏ ବୋଲି ପରିବାରଙ୍କୁ ନେଇକି ଆସନ୍ତି? ଆଜ୍ଞା ଆଜ୍ଞା, ମୁଁ ପ୍ରାୟ ସବୁ ବର୍ଷ ଆମ ଗାଁରୁ 30 ଜଣ 35 ଜଣ 32 ଜଣ ଏମିତି ଆମ ଗାଁରୁ ସମସ୍ତଙ୍କୁ ନେଇକିରି ଆସେ। ଏକା ଆସନ୍ତିନି, ପରିବାରକୁ ଆଣନ୍ତିନି, ଗ୍ରାମରୁ ନେଇକି ଆସନ୍ତି। ଏ ଆନନ୍ଦ ଏ ଭାବ କାହିଁକି ଆସେ? ଗ୍ରାମରେ ଆମ ତ ଜଗନ୍ନାଥ ଭକ୍ତ, ଆଉ ଗାଁର ଯେଉଁ ଲୋକମାନେ ଆସିପାରନ୍ତିନି ପ୍ରାୟ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ବିଜୟ ଯିବ ଆମକୁ ଟିକେ ନେଇକି ଯିବ। ବୁଢ଼ାବୁଢ଼ୀ ଆଉ ଯେତିକ ଆମର ସମସ୍ତେ ଯେଉଁ ବନ୍ଧୁବାନ୍ଧବ ସେ ଅପେକ୍ଷା କରିଥାନ୍ତି। ମୁଁ ସମସ୍ତଙ୍କୁ ନେଇକି ପ୍ରତିବର୍ଷ ଆସେ, କିନ୍ତୁ ଏଇ 2 ବର୍ଷ ଆର ବର୍ଷ ମୋ ଦେହ ଖରାପ ହେଲା ଆସିପାରିନି, ଆଉ କିନ୍ତୁ ପୁଣି ଏ ବର୍ଷ ସମସ୍ତଙ୍କୁ ନେଇକି ଆସିଛି। କେତେ ବର୍ଷ ହେଲା ଆପଣ ଏମିତି ଆସୁଛନ୍ତି? କେତେ ବୃଦ୍ଧ ବୃଦ୍ଧାମାନଙ୍କୁ ଆପଣ ଆଣିକି ଦର୍ଶନ କରେଇକି ତାଙ୍କର ଆଶୀର୍ବାଦ ପାଇସାରିଲେଣି? ମୁଁ ପ୍ରାୟ 10 ବର୍ଷ ଖଣ୍ଡେ ହବ ଆସୁଛି, କିନ୍ତୁ 2 ବର୍ଷ ହବ ମୁଁ ଆସିପାରିନଥିଲି। 2 ବର୍ଷ ଆସିନାହାନ୍ତି, କିନ୍ତୁ ଏ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଘରର ସଦସ୍ୟ ଯିଏ ହୁଅନ୍ତୁ ବା ପରିବାର ବାହାର ସଦସ୍ୟ ହୁଅନ୍ତୁ, ଆପଣ ଯିଏ ଚାହିଁଲା ପୁରୀ ଆସିବା ପାଇଁ ବୃଦ୍ଧ ବୃଦ୍ଧାମାନେ ତାଙ୍କୁ ଆଣିକି ଦର୍ଶନ କରିକି ନେଇକି ଆନନ୍ଦ ପାଆନ୍ତି। ଆଜ୍ଞା ଆଜ୍ଞା, ଆତ୍ମସନ୍ତୋଷ ବହୁତ ମିଳେ। ଆଜ୍ଞା, ବହୁତ ଆତ୍ମସନ୍ତୋଷ ମିଳେ। ଆତ୍ମସନ୍ତୋଷ ନୁହେଁ, ପରମାତ୍ମାଙ୍କୁ ଆପଣ ମଧ୍ୟ ପାଇଛନ୍ତି। ସେଇ ବୃଦ୍ଧ ବୃଦ୍ଧମାନେ ଯେତେବେଳେ ଚିନ୍ତା କରିଥିବେ ପ୍ରଭୁଙ୍କୁ ଦେଖିବା ପାଇଁ, ସେ କେତେ ଆଶୀର୍ବାଦ କରିଥିବେ, କେତେ କୃପା କରିଥିବେ ଆପଣଙ୍କୁ, ସେ କଥା ଆପଣ ଅନୁଭବ କରିଥିବେ। ଅନୁଭୂତିକି ଯିବା, କ'ଣ ସେଇ ଆଶୀର୍ବାଦକୁ ନେଇ ଆପଣ ଅନୁଭବ ରହିଛି? ଦିନକର ଘଟଣା ଗୋଟେ କହିଲେ। ଦିନକର ଘଟଣା, ମୁଁ ଯେତେବେଳେ ପ୍ରଥମେ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ପରେ ଆମ ଗାଁ ଘରେ ଲୋକ କହିଲେ ନା ତୁମେ 2 ଜଣ ଯାକ ଯାଇକିରି ଜଗନ୍ନାଥ ଦର୍ଶନ କରିବ। ସେଇଠୁ ମୋ ମିସେସ୍ ଆଉ ମୋ ମା ଆମେ 3 ଜଣ ଆସିଲୁ, ଜଗନ୍ନାଥଙ୍କ ଦର୍ଶନ ସାରିଲୁ। ଦର୍ଶନ ସାରିକି ଆମେ ଗଲୁ ଗାଧେଇବା ପାଇଁ ସମୁଦ୍ର କୂଳକୁ। ସମୁଦ୍ରରେ ଗାଧେଇଲୁ, ବହୁତ ସମୟ ଗାଧେଇଲୁ। ଗାଧେଇଲା ପରେ ମୁଁ ଟିକେ ବହୁତ ଦୂରକୁ ଟିକେ ଚାଲିଗଲି। ଦୂରକୁ ଚାଲିଗଲା ପରେ ଗୋଟେ ବଡ଼ ଲହଡ଼ି ଆସିଲା, ସେ ଲହଡ଼ି ମୋତେ ଭସେଇ ଆଣିଲା। ଯଦି ଭସେଇ ଆଣିଲା, ମୁଁ ଆକ୍ଚା ହେଇଗଲିନି ସେତେବେଳକୁ। ଭସେଇ ଆସିଲା ପରେ ଜଣେ ମୋଟା ଲୋକ, ସେ କ'ଣ କଲେ ନା, ମୁଁ ସେ ଲହଡ଼ିରେ ଭାସିକି ଆସୁଛି, ସିଏ ଆଣ୍ଠିଏ ପାଣିରେ ଠିଆ ହେଇଥିଲେ। ସେ ହଠାତ୍ କ'ଣ କଲେ ନା, ସେ ଲହଡ଼ି ଭିତରକୁ ଡେଇଁ ପଡ଼ିଲେ। ତାହେଲେ ଡେଇଁ ପଡ଼ିଲେ ତାଙ୍କ ଆଣ୍ଠୁଟା ମୋ ଛାତିରେ ବାଡ଼େଇ ହେଇଗଲା। ତାହେଲେ ବାଡ଼େଇ ହେଇଗଲା, ମୁଁ ନିଶ୍ୱାସ ସେଇଠି ହଠାତ୍ ବନ୍ଦ ହେଇଗଲା। ତାହେଲେ ବନ୍ଦ ହେଇଗଲା, ମୁଁ ନିଶ୍ୱାସ, ମୁଁ ଜାଣିଲି ମୋର ନିଶ୍ୱାସ ଆଉ ଯାଉନି, ନିଶ୍ୱାସ ଯାଉନି। ତାପରେ ମୋତେ ସେଠି 2 ଜଣ ଦେଖିଲେ, ମୋତେ ଟେକି ଆଣିକି ଟେକି ଆଣିଲେ, ମୁଁ ଆଉ ନିଶ୍ୱାସ ମାରିପାରୁନି। ତାପରେ ମୁଁ ଚିନ୍ତା କଲି ଯେ ନା, ମୋର ଶେଷ ସମୟ ବୋଧହୁଏ ଚାଲିଆସିଲା, ମୁଁ ଏଇଠି ବୋଧେ ମୋର ସରିଯିବ। ମୁଁ ଆଉ ଟୋଟାଲି ଆଉ ନିଶ୍ୱାସ ଜମା ଆଉ ଯିବା ଆସିବା କରୁନି, ନିଶ୍ୱାସ ପୁରା ଷ୍ଟପ୍ ହେଇକି ରହିଗଲା। ତାପରେ ଲୋକ ସବୁ ଘେରିଗଲେ, ଘେରି ଯାଇକି ମୋତେ ନେଇଗଲେ ଶୋଇ ପକେଇଲେ। ତାପରେ ମୁଁ ସେଠୁ ଡାକିଲି ପ୍ରଭୁଙ୍କୁ, ମୁଁ କହିଲି ପ୍ରଭୁ ମୋର ବୋଧେ ଶେଷ ସମୟ ଆସିଗଲା, ମୁଁ ଆଉ ବୋଧେ ଆଉ ଘରୁ ଆସିଛି, ବୋଧେ ମୁଁ ଆଉ ଘରକୁ ଯାଇପାରିବିନି, ଆଉ ମୁଁ ଏ ନୂଆ ବାହା ହେଇଛି। ତାପରେ ମୁଁ ଯାହାକୁ ବାହା ହେଇଛି ତାଙ୍କର ଭାଇ ନାହିଁ, ମା ବି ନାହାନ୍ତି, ଆଉ କେବଳ ବାପ ଆଉ ସେ ମୋ ମିସେସ୍ 2 ଜଣ। ଆଉ ମୁଁ କହିଲି ବୋଧେ ଚାଲିଗଲା ପ୍ରଭୁ, ଆପଣ ମୁଁ ତ ଯିବି ଯା ହଉ ଆପଣଙ୍କ ଧାମରେ ଗଲି, ଆଉ ଯା ହଉ ମୋ ମିସେସ୍ ରହିଲା, ଆପଣ ଲାଗିଲେ, ଆଉ ଅଳ୍ପ ଦିନ ହେଲା ବାହାଘର ହେଇଥାଏ। ତାପରେ ମୁଁ କ'ଣ କଲି ପ୍ରଭୁଙ୍କୁ, ମୋତେ ଟେକି ଆଣିଥିଲେ, ମୁଁ ପ୍ରଭୁଙ୍କୁ ମୁଁ କହିଲି ନା ମରିବା ସମୟ ଆସିଗଲା, ମୋର ଶେଷ ସମୟ। ତେଣୁ ମୁଁ ଯେଉଁ ଆମର ରତ୍ନମଣ୍ଡପ ଜଗନ୍ନାଥଙ୍କର ଯେଉଁ ପାଦ ପାଖରେ
ସେଇଠି ମନକୁ ଆତ୍ମାକୁ ସେଇଠି ସ୍ଥିର କଲି। ତେଣୁ ମୁଁ ଜାଣିଥିଲି ଜଣେ ମୋତେ ସାଧୁ କହିଥିଲେ କହିଲେ ମରିବା ସମୟରେ ଯଦି ତୁମେ ଜଗନ୍ନାଥଙ୍କର ପାଦପଦ୍ମରେ ଧ୍ୟାନ ଦେଇକିରି ତୁମେ ଯଦି ତୁମର ମୃତ୍ୟୁ ଆସେ ତାହେଲେ ମୁକ୍ତି ପ୍ରାପ୍ତ ହେବ। ଏ କଥା ମୁଁ ଛୁଆଟି ବେଳୁରୁ ଜାଣିଥିଲି। ମୁଁ ଭାବିଲି ଯେ ନା ମୋର ଏଇଟା ଶେଷ ଟାଇମ୍, ତେଣୁ ମୁଁ ଜଗନ୍ନାଥଙ୍କ କତିରେ ସମର୍ପଣ କରିକି ଆତ୍ମାକୁ ସମର୍ପଣ କରିକି ମୁଁ ଯିବି ଆଉ, ସରିଲା ମୋର ଶେଷ ଟାଇମ୍ ଆଉ। ତାପରେ ଜଗନ୍ନାଥଙ୍କ କତିରେ ମୁଁ କହିଲି ପ୍ରଭୁ ମାରିଲେ ମାରିବେ ରଖିଲେ ରଖିବେ ଆଉ ତ ନିଶ୍ୱାସ ଯାଉନି। ସେଠି ଏଇ ମୁଁ ଏତେ କଥା କହିଲିଣି କିନ୍ତୁ ଖୁବ୍ କମ୍ ସମୟ ଭିତରେ ଭାବି ଯାଉଛେ କାରଣ ମୋର ଆଉ ନିଶ୍ୱାସ ଫେରୁନି। ତାପରେ କିଛି ନେଉଳିଆ ଭାଇ ସେ ଦୌଡ଼ି ଆସି ଲୋକ ପୁରା ରୁଣ୍ଡ ହେଇଗଲେଣି। ମୋ ମିସେସ୍ ମା' ବହୁତ ଦୂରରେ ଥାନ୍ତି। ତାପରେ ସେ ହଠାତ୍ ଦୌଡ଼ିକି ଆସିଲେ, ସେ ବି ଜାଣିପାରୁନାହାନ୍ତି କାହାର କ'ଣ ହେଇଛି। ମୁଁ ତ ବହୁତ ବାଟ ଚାଲି ଯାଇଥିଲି। ତାପରେ ସେମାନେ ସବୁ ଟୋଟାଲି ଖେଳିଦେଲେ ଲୋକଙ୍କୁ ଟୋଟାଲି ମାନେ ଆଉଟ୍ ପରେ ପବନ ଛାଡ଼। ସେ ପବନ ଛାଡ଼ିଲା ପରେ ସେ ଜଣେ ନେଉଳିଆ ଭାଇ ସେ ବିଞ୍ଚିଲେ ତାଙ୍କ ଗାମୁଛାରେ। ତା ଗାମୁଛାରେ ବିଞ୍ଚିଲେ ମୁଁ ଟିକେ ନିଶ୍ୱାସ ମାରିପାରିଲି। ଟିକେ ନିଶ୍ୱାସ ମଧ୍ୟରୁ ଟିକେ ଗଲା, ମାନେ 10% 20%। ଯେତେବେଳେ ଶେଷ ସମୟ ମୁଁ ଜାଣିଛି ଯେ ମୁଁ ସେଇ ସମୟଟା ମୋର ମାନେ ମଣିଷର ଜୀବନଟା କେମିତି ଯାଏ, ମାନେ ଦେହରୁ କେମିତି ଜୀବନଟା ଯାଏ, ମୁଁ ସେଇଟା ଅନୁଭୂତି ଆଉ ମୁଁ ଜାଣିଲି ଯେ ସେଇଦିନ ନା ଏଇ ଟାଇପ୍ର ଏମିତି କଷ୍ଟ ହୁଏ ଆଉ ଏମିତି ଜୀବନଟା ଯାଏ ଜୀବନ ଯାଉଁ। ତାପରେ ଆସ୍ତେ ଆସ୍ତେ ସେମାନେ ସବୁ ବିଞ୍ଚିଲେ, ସମସ୍ତଙ୍କୁ ଲୋକଙ୍କୁ ଆଡ଼େଇ ଦେଲା ପରେ ସବୁ ବିଞ୍ଚିଲେ। ବିଞ୍ଚିଲା ପରେ ଆସ୍ତେ ଆସ୍ତେ ଆସିଲା। ତାପରେ କହିଲେ ମେଡ଼ିକାଲ ମୋତେ ନେଇଯିବା ପାଇଁ, ସବୁ ଲୋକ ଘେରିଗଲେ କହିଲେ ମେଡ଼ିକାଲ ନେଇଯିବ। ମୁଁ କହିଲି ନା ମୁଁ ମେଡ଼ିକାଲ, ମୁଁ ହାତ ଗାଡ଼ି ଠାରି ଡାକିଲି। ମୁଁ କହିଲି ନା ମୁଁ ମେଡ଼ିକାଲ ଯିବିନି, ମୁଁ ଏଇଠି ଜଗନ୍ନାଥଙ୍କୁ ଡାକିକି ଏଇଠି ମୋତେ ଛାଡ଼ିଦିଅ, ମୁଁ ଏଇଠି ଶୋଇକି ତାପରେ ମୁଁ ଯଦି ମୁଁ ବଞ୍ଚିଯାଏ ତାହେଲେ ମୁଁ ଜଗନ୍ନାଥଙ୍କ କତିକି ଯିବି। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ରହିଲି। ରହିଲା ପରେ ଆସ୍ତେ ଆସ୍ତେ ପ୍ରାୟ ମୁଁ 50% ନିଶ୍ୱାସ ମାରିପାରିଲି। ତାପରେ ଆସ୍ତେ ଆସ୍ତେ ମୁଁ ତାପରେ ମୋତେ ଟେକିକି ଆଣିଲେ, ଆଣିକି ଅଟୋ ଥିଲେ, ମୁଁ ମୋତେ ଜଗନ୍ନାଥଙ୍କ କତିକି ନେଇଚାଲ। ମୁଁ ଆସିଲି, ବେଢ଼ାରେ ବସିଲି, ବେଢ଼ାରେ ମୋତେ ଶୋଇଦେଲେ, ସେମିତି ଓଦା ହେଇଥାଏ ସେମିତି ମୋତେ ଶୋଇଦେଲେ। ଶୋଇଦେଲା ପରେ ମୁଁ ସେଇଠି ରହିଲି। ଯେତେବେଳେ ପହଡ଼ ପଡ଼ିଲା ମୁଁ କହିଲି ମେଡ଼ିକାଲ ଯିବିନି, ମୋତେ ସିଏ ବଞ୍ଚେଇଲେ, ତାଙ୍କରି ପାଇଁ ମୁଁ ବଞ୍ଚିଲି, ଆଉ ମୁଁ ମେଡ଼ିକାଲ ଯିବିନି। ଆଉ ତାପରେ ପରେ 11:00 ହେଲା, ତାପରେ ପଣ୍ଡାମାନେ ଆସି କହିଲେ କହିଲେ ନା ଆଉ ଏବେ ଆମେ ପହଡ଼ ପକେଇବୁ, ଆପଣମାନେ ଯାଆନ୍ତୁ। ଭଲ ସୁନ୍ଦର ଅନୁଭୂତିଟିଏ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସେ ଦିନ ଆପଣ ମନେ ରଖନ୍ତୁ ଯେ କେମିତି ବଞ୍ଚିଗଲେ ବୋଲି ଆଜି ବି କହୁଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବା, ପ୍ରଭୁ ହିଁ ଆମକୁ ବଞ୍ଚେଇବେ, ଏ କଥା ଯେତେବେଳେ ମଣିଷ ସିଦ୍ଧାନ୍ତରେ ପହଞ୍ଚିଯାଏ ସେ ପ୍ରଭୁଙ୍କୁ ଛାଡ଼ିନଥାଏ। ଆସନ୍ତୁ, ପ୍ରଭୁଙ୍କୁ କିଏ ବା ଛାଡ଼େ, ସଦା ସର୍ବଦା ପ୍ରଭୁଙ୍କର ପଦାରବିନ୍ଦକୁ ଧରି ରହିବା ପାଇଁ ଭକ୍ତ ଇଚ୍ଛା କରିଥାଏ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର? ମୋର ମେଘମାଳା ଦାସ, ମୁଁ ସିଡ଼ିରୁ ଆଇଛି। ମେଘମାଳା ଦାସ, ଆଜି ପାଗ ସେଇଥିପାଇଁ ମେଘୁଆ ମେଘୁଆ ହେଇଛି ଆଉ, ଆପଣ ଆସିବାର ଥିଲା ବୋଲି ପାଗ ବଦଳିଗଲା ଆଉ। କ'ଣ ଅନୁଭୂତି ରଖିଛନ୍ତି ଆପଣଙ୍କର ପ୍ରଭୁଙ୍କ ପାଇଁ କହିବେ? ପ୍ରଭୁଙ୍କ ପାଇଁ ମୁଁ ବଡ଼ ମେଡ଼ିକାଲରେ 4 ମାସ ରହିଲି, ଷ୍ଟୋନ୍ ହେଇଥିଲା, ହଳଦିଆ କମଳ ହେଇଥିଲା। 4 ମାସ ପରେ ଗୋଟେ ଝିଅ ହେଇ ପୁରୀରୁ ଯାଇଥିଲେ ଜଗନ୍ନାଥ ପଛକୁ, ପଚାରିଲି ତାଙ୍କ ମାଆ ଅପରେସନ୍ ହେଇଥିଲା। ମୁଁ କହିଲି ଆଉ ମାଆ ତୁମ ଘର କେଉଁଠି? ନା ପୁରୀ। ମୁଁ କହିଲି କେଉଁଠୁ? ଜଗନ୍ନାଥ ପାଖରୁ? ନା ହଁ। ମୁଁ କହିଲି 20 ଟଙ୍କା ନେ, ଦୀପ ଜାଳିଦେବୁ, ମୋ ଅପରେସନ୍ ହେଉନି ଆଉ ଜ୍ୱର ହେଉଛି ମୋତେ, ହଳଦିଆ କମଳ କେମିତି ଭଲ ହେବି ମା? ନା ହଉ ମାଉସୀ ଦିଅ। ନେଲା, 3 ଦିନ ବାଦରେ ଯାଇକିରି ମଙ୍ଗଳବାର ପହଞ୍ଚିଲା ଆଜ୍ଞା। ମଙ୍ଗଳବାର ପହଞ୍ଚିଲା ଭିତରେ ମୁଁ କହିଲି ଅନେଇଲି, ମୁଁ କହିଲି କାହିଁ ମୋତେ ଦେଉନି, ଘଟିଆ ପାଖରେ ଅଛି କାହିଁ ଭୋଗ ଦେଉନି କି କହୁନି କିଛି, ଚୁପ୍ ରହିଲି। 5 ବେଳକୁ ସେ କହିଲା ମାଉସୀ ତୁମ ଭୋଗ ଆଣିଛି। ମୁଁ କହିଲି ହଁ ମା ମୋତେ ଦେ। ଭୋଗ ଦଣ୍ଡପାତିକ ଦେଲା, ସେଠୁ ଦେଲେ ମଙ୍ଗଳବାର ବୁଧବାର ଲକ୍ଷ୍ମୀବାର ମୋର ଅପରେସନ୍ ସାର ହେଲେ ସକାଳୁ ଚିତ୍ତରଞ୍ଜନ ଷଡ଼ିଙ୍ଗି ସେ ମୋତେ ବଞ୍ଚେଇଲେ। ସେ କହିଲେ ଆଉ ମା ତୁମେ ଚିନ୍ତା କରିବନି, ବ୍ଲଡ଼ ପ୍ରେସର ବଢ଼ିବ, ତୁମର ଆଜି କ'ଣ ହେବ ଆଜ୍ଞା। ମୁଁ ଯାଇକି ସେଠି ପହଞ୍ଚିଲି, ମୋତେ ସକାଳୁ ନେଇଗଲେ ଅପରେସନ୍ ଥିଏଟରକୁ। ମୁଁ ମୋତେ କହିଲେ କୁଆଡ଼େ ଆଇଛ? ମୁଁ ଜାଣି କେଉଁଠୁ ବଳ ଆଜ୍ଞା ଆସିଲା, ମୋର କେଉଁଠୁ ବଳ ଆସିଲା ମୁଁ ଯାଇକି ପଚାରିଲେ। 2-4 ମାସ କିଛି ମୁଁ ଖାଇନି ଆଜ୍ଞା, ଖାଲି ସାରିଲାନି, ଦିନକୁ 12 ଲାଗେ। କହିଲେ ଆଉ ମା ତୋର କ'ଣ ହେବ? ପିଲାଙ୍କୁ ଶିଖେଇଦେଲେ, ସେ ଦୂରରେ ରହିଲେ କ'ଣ ହେବ? ମୁଁ କହିଲି ସାର୍ ଅପରେସନ୍ ହେବ, କ'ଣ ହେଇଛି ତୁମର? ମୁଁ ଆଜ୍ଞା ଷ୍ଟୋନ୍। କେତେ ମାସ ରହିଲ? ମୁଁ କହିଲି ସାର୍ ମୁଁ ରହିଲି 12 ମାସ। 4-5 ଜଣ ଘେରି ପଡ଼ିଲେ, ମୋତେ ନେଇଗଲେ ଖଟିଆରେ ଶୁଆଇଦେଲେ। ତାପରେ କ'ଣ ପଚାରିକିରି ମୋ ମୁଣ୍ଡରେ କ'ଣ ଶୁଙ୍ଗେଲେ ଆଜ୍ଞା ମୁଁ ଜାଣିନି, ଅପରେସନ୍ ହେଇ ସନ୍ଧ୍ୟାବେଳକୁ ବାହାରିଲି। ତାପରେ ଖାଲି ଚେତା ବୁଡ଼ି ଯାଉଥାଏ। ତାପରେ ମୋ ପୁଅ ନଥିଲା, ରାଉରକେଲାରେ ଥିଲା। ମୁଁ ଆଜ୍ଞା ଖୋଜିଲି ଖାଲି ମୋ ପୁଅକୁ, ଆଉ କିଛି ମୋ ମନରେ ପଶିଲାନି, ନା ଜଗନ୍ନାଥ କଥା ବି ପଶିଲାନି। ମୋତେ ଭଲ କରିକି ଆଣିଲେ, ମୋ ପୁଅ ବୋଲି 3 ଦିନ ଆଜ୍ଞା ଖୋଜିଲି, ମୋ ପୁଅ 2 ଦିନ ଆସି ପହଞ୍ଚିଲା ଆଜ୍ଞା। ଆଉ ଅନୁଭୂତି ଆଉ କ'ଣ କହିବି, ଆଉ ତ ପାଖରେ।
ଆଉ ସେଇ ଅନୁଭୂତି ଯଥେଷ୍ଟ ପ୍ରଭୁଙ୍କୁ ତ ରଖିଛନ୍ତି ପାଖରେ ଅନ୍ତରରେ, ସେମିତି ପ୍ରଭୁ ତାଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଭକ୍ତଙ୍କର କଥା ଆପଣ ଦେଖୁଛନ୍ତି, ସେ ପ୍ରଭୁଙ୍କ ପାଇଁ ପ୍ରକାଶ କରନ୍ତି, ସେଇ ଭକ୍ତିର କଥା ପାଇଁ ଯେଉଁ ଭକ୍ତମାନେ ଅଛନ୍ତି କହିବାକୁ ତାଙ୍କର ମନ ଭିତରେ ମନର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ। ମୋ ନାଁ ରାଜବଲ୍ଲଭ ମହାନ୍ତି। ରାଜବଲ୍ଲଭ ମହାନ୍ତି କେଉଁଠୁ ଆସିଛନ୍ତି? ମୁଁ ଭଞ୍ଜନଗର ପାଇଲିପଡ଼ା, ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ପାଇଲିପଡ଼ା ଗ୍ରାମରେ। ଅନୁଭୂତି ଯେତେବେଳେ କହିବାକୁ ଆପଣ ସ୍ଥିର କରିଛନ୍ତି ପୁରୀକି ଆସିଛନ୍ତି, ସେତିକି ପ୍ରଭୁଙ୍କୁ ଆପଣ ଭକ୍ତି ବିଶ୍ୱାସ ପ୍ରଭୁଙ୍କର ଅନୁଭବ ପାଇଛନ୍ତି ବୋଲି ଆଜି ସ୍ଥିର କଲେ ଯେ କହିବା ପାଇଁ। କ'ଣ ଅନୁଭୂତି ଟିକେ ରଖିଛନ୍ତି? ଠାକୁରଙ୍କର ପାଖକୁ ମୁଁ ଯେତେବେଳେ ଆସେ, ମୁଁ ଭଗବାନଙ୍କୁ ନିବେଦନ କରେ, ମୋ ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଇଥାଏ, ମୋର ମେରୁହାଡ଼ ସ୍ପାଇନାଲ୍ କର୍ଡ଼ ଦୁଇଟା ସ୍ଲିପ୍ ହୋଇଯାଇଥାଏ। ମୁଁ ଜଗନ୍ନାଥଙ୍କୁ କହେ, ପ୍ରଭୁ ତୁମେ ଯଦି ଆଜି ଦର୍ଶନ ଏଇ ଥର ପାଇଁ ଲାଷ୍ଟ ମୋତେ କରିଦିଅନ୍ତୁ, ମୁଁ ଆଉ ଯିବାକୁ ଚାହେଁନି। ମୁଁ ଏମିତି ବାରମ୍ବାର ନିବେଦନ କରିବା ସତ୍ତ୍ୱେ ଜଗନ୍ନାଥ ମୋତେ ବାରମ୍ବାର ସେ ସ୍ଥିର ସ୍ୱାସ୍ଥ୍ୟକୁ ସ୍ଥିର ରଖିବା ଇଏ କରିଛନ୍ତି। ପ୍ରାୟ ବର୍ଷକେ 3-4 ଥର ମୋତେ ନିର୍ଦ୍ଦେଶ କ୍ରମେ ଠାକୁର ଟାଣି ଆଣୁଛନ୍ତି। ଇଏ ଗୋଟେ ମୋର ବିଶେଷ ଅନୁଭୂତି। କିନ୍ତୁ ଆଉ ଗୋଟିଏ ବଡ଼ ଅନୁଭୂତି ହେଲା 1999 ମସିହାରେ ନବେ କଳେବର ଚାଲିଥାଏ, ମୁଁ ସେତେବେଳେ ନୂଆ ବିବାହିତ ହୋଇଥାଏ। ଠାକୁରଙ୍କୁ ମୋ ସ୍ତ୍ରୀଙ୍କୁ ନେଇକି ମୁଁ ସାଙ୍ଗରେ ଆସିଥାଏ। ଏତିକି ସମୟରେ ମୁଁ ବହୁତ ଏପଟେ ସେପଟେ ନବକଳ ଟାଇମ୍ରେ ବହୁତ ଘରଦ୍ୱାର ଖୋଜିଲି, ଘର ନ ପାଇବା ସତ୍ତ୍ୱେ ମୁଁ ଠାକୁରଙ୍କୁ ନିବେଦନ କଲି ଯେ ପ୍ରଭୁ ମୁଁ ତୁମକୁ ଏଇଠି ହିଁ ମୁଣ୍ଡିଆ ମାରିଦେଇକି ଆଜି ମୁଁ ଚାଲିଯାଉଛି, ମୋତେ ଜାଗା ଖଣ୍ଡେ ବି କେଉଁଠି ଦେଲନି, ଆଉ ଯଦି ଆପଣଙ୍କର ଦୟା ଥାଏ ଯଦି ରଖିବେ ତ ରଖିବେ, ନାହିଁ ଯଦି ମୁଁ ଆଜି ହିଁ ଏଇଠୁ ଚାଲିଯିବି। ଏହା ଫଳରେ ସେ ଠାକୁର ଠିକ୍ 12:45 ହେବ ଗୋଟେ ବହୁତ ବୃଦ୍ଧା ବୟସ୍କା ଲୋକଟି ଆସିକି ମୋତେ କହିଲେ, ମା ଭାଇ ବାବୁ ତୁମେ କାହିଁକି ଏଠି ବସିଛ, ନୂଆ ସ୍ତ୍ରୀଟା ଏତେ ସୁନା ରୂପା ଭଲ ମନ୍ଦ ଲଗେଇଛନ୍ତି, ଏଇ ଯେଉଁ ତାଳଦଣ୍ଡା ଉପରେ ଏଠି ପଡ଼ିଥାଏ, ସେ ତାଳଦଣ୍ଡା ଉପରେ ଆମେ 2 ଜଣ ଯାହା ବିଶ୍ରାମ କରିଥାଉ। ମୁଁ ଠାକୁରଙ୍କୁ ନିବେଦନ କରିଥାଏ ଯଦି ଜାଗା ନଦେବେ କେଉଁଠି ତାହେଲେ ମୁଁ ଚାଲିଯିବି, କିନ୍ତୁ ଠାକୁରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଏକ ବୃଦ୍ଧା ଲୋକ ମୋ ପାଖକୁ ଆସି ମୋତେ କହିଲେ, ବା ହରେ ପୁଅ ତୁ କାହିଁକି ମୋ ପାଖରେ ଏଇଠି ବସିଛୁ, କ'ଣ ନୂଆ ବୋହୁଟାକୁ ନେଇକି ଆସିକି ଆଉ ତୁ ମୋ ସାଙ୍ଗରେ ଚାଲେ। ଏତିକି ସମୟରେ ମୋତେ ଭାରି ଭୟ ଲାଗୁଥାଏ, 12:00 ରାତି ହେଇଛି, ଏତିକି ସମୟରେ ସ୍ତ୍ରୀଙ୍କୁ ନେଇକି ମୁଁ ସାଙ୍ଗରେ ଯାଏ। ଯାଇ ଯିବା ସମୟରେ ସେ ଗୋଟିଏ ତା'ର ଗୋଟିଏ ରୁମ୍, ତା'ର ଗୋଟିଏ ପୁଅ ଥାଏ ସିଏ ଥାଏ, ସେ କହିଲା ସେ ଘର ଦ୍ୱାରା ଛାଡ଼ି ଦେଇ ପଦାକୁ ଆସିଗଲା ଆଉ ମୋତେ କହିଲା, ପୁଅ ତୁ ଏଇ ଘରେ ରହିବୁ। ସେ ଠାକୁରଙ୍କ କୃପାରୁ ଏତେ ମୁଁ ଭାବିଲି ଯେ ଏଇଟା ପ୍ରକୃତରେ ଜଗନ୍ନାଥଙ୍କର ଦୟା, ଆଉ ଜଗନ୍ନାଥଙ୍କ ଦୟାରୁ ହିଁ ମୋତେ ଆଜି ଏଇ ସୁଯୋଗ ମିଳିଛି। ମୁଁ ତେଣୁ କରି ଜଗନ୍ନାଥଙ୍କୁ ସେଦିନ ଠାରୁ ମୋର ହୃଦୟର ସହିତ ସ୍ଥାନ ଦେଇଛି। ଏଇ ପ୍ରକାର ଏଇ ଭକ୍ତି ଭାବରେ ମୁଁ ଠାକୁରଙ୍କର ବେଶୀ ଭକ୍ତି ଭାବରେ ରହିବା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଲକ୍ଷ୍ୟ, ତାଙ୍କ ପ୍ରତି ଲକ୍ଷ୍ୟ ରହିବ। ଆପଣ ଅତୀତର କଥାକୁ କହି ବର୍ତ୍ତମାନ ବି ଜଗନ୍ନାଥଙ୍କୁ ଧରିଛନ୍ତି, କେବେ ବି ସେ ଜଗନ୍ନାଥଙ୍କର ପାଦକୁ ଛାଡ଼ିବେନି କି ତାଙ୍କ ଦର୍ଶନ ଛାଡ଼ିବେନି। ସବୁବେଳେ ନିବେଦନ କରୁଛି, ପ୍ରଭୁ ମୋତେ ଏତିକିରେ ହିଁ ତୋର ଦର୍ଶନ ପାଇଁ ମୋତେ ଏତିକିରେ ସମାପ୍ତି କର। ମୋତେ ବାରମ୍ବାର ସେ ସ୍ଥିର କରି ରଖୁଛନ୍ତି, ସ୍ୱାସ୍ଥ୍ୟ ଠିକ୍ ରଖୁଛନ୍ତି, ମୁଁ ବାରମ୍ବାର ସେ ତାଙ୍କର ଆଶୀର୍ବାଦରୁ ମୁଁ ଏଇଠିକି ଦୌଡ଼େ। ସେ ପ୍ରାୟ ଅତି କମ୍ରେ ବର୍ଷକୁ 4-5 ଥର ମୋତେ ସେ ନିଶ୍ଚୟ ଟାଣି ଆଣୁଛନ୍ତି। ଜଗନ୍ନାଥଙ୍କର ଏହି ଅନୁକମ୍ପା ମୋ ପାଖରେ ରହିଛି, ଆଉ ସେହି ସହ ଜଗନ୍ନାଥଙ୍କୁ ମୁଁ ନିବେଦନ ସବୁବେଳେ ଅନୁକମ୍ପା ଥାଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁକମ୍ପା ପ୍ରଭୁଙ୍କର କୃପା ପାଇବା ପାଇଁ ଆମେ ସମସ୍ତେ ଆସିଥାଉ, ସମସ୍ତେ ମଧ୍ୟ ପାଇଥାନ୍ତି ପ୍ରଭୁଙ୍କର, କେହି ଏମିତି ନାହିଁ ପୁରୀକି ଆସି ପାଇ ନାହିଁ ବୋଲି। ତେଣୁ ଅନେକ ଭକ୍ତଙ୍କୁ ନେଇ ଭକ୍ତିର କଥା ଭକ୍ତଙ୍କ ଅନୁଭୂତି କଥାରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ପହଞ୍ଚିଥିଲୁ। ଜୟ ଜଗନ୍ନାଥ TV ମାଧ୍ୟମରେ।